ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ମୋଡାଲ ଭର୍ବ ଉପରେ ଯାହା ବି କନ୍ସେପ୍ଟ ଅଛି ସବୁତକ ମୁଁ ଡିସ୍କସନ୍ କରିବି। ଅଲରେଡି ଭର୍ବ ଚାପ୍ଟରରେ ମୁଁ ଶେଷ କରିଦେଇଥିଲି ବହୁତ ଜିନିଷ, ବାକି ରହିଥିଲା ଆପଣଙ୍କ ମୋଡାଲ ଭର୍ବ ଉପରେ ସବୁତକ କନ୍ସେପ୍ଟ ମୁଁ ଡିସ୍କସନ୍ କରିଦେବି। ଯଦି ବି ଏକ୍ସାମରେ କିଛି ଆସୁଛି ତ ଡେଫିନେଟ୍ ଆପଣ କରିକି ପଳେଇ ଆସିବେ। ଟାର୍ଗେଟ୍ ଅଛି ଆପଣଙ୍କର ଓଲ୍ଡ ପ୍ଲେସ୍ରେ ଆର୍ଆଇ ଆଇସିଡିଏସ୍ ଏଆର୍ଆଇ ଅମିନୋ ଏସ୍ଏଫ୍ଏସ୍ ଏଲ୍ଆଇ ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ। ଆଶା କରୁଛି ସମସ୍ତେ ନିଜ ନିଜ ପ୍ରିପାରେସନ ବହୁତ ବଢିଆ ଆଗକୁ ବଢି ଚାଲିଥିବେ। ମନେ ରଖିବେ ଏ କ୍ଲାସ ନମ୍ବର 40 ହେଉଛି। ଅଲରେଡି ମୁଁ 39ଟା କ୍ଲାସ ଆପଣଙ୍କର ଇଂଲିଶ ଉପରେ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ସବୁତକ କ୍ଲାସ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ଆପଣଙ୍କର କ୍ଲାସ ନାଁ ହେଲା କ'ଣ, ମାଷ୍ଟର ଇନ୍ ଇଂଲିଶ ନମ୍ବର, ତା ସହିତ ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ଦୁଇଟାକ ଦେଖି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରନ୍ତୁ। ଏକ୍ସାମରେ ଭଲ ସ୍କୋର କରିବା ପାଇଁ ଡେଫିନେଟ୍ ଆପଣ ଟ୍ରାଏ କରିପାରିବେ। କ୍ଲାସ ଷ୍ଟାର୍ଟ କରିବା ତା ପୂର୍ବରୁ ଛୋଟିଆ ଇନ୍ଫର୍ମେସନ୍ ଦେବି, ଯେଉଁମାନେ ମୋର ଓଡ଼ିପ୍ଲେସ୍ର ଟେଲିଗ୍ରାମର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଅଛନ୍ତି ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଆଉ ଯେଉଁମାନଙ୍କୁ ଦରକାର ନାହିଁ ସ୍କିପ୍ କରିପାରିବେ, ଯେଉଁମାନଙ୍କୁ ଦରକାର ଅଛି ବସ୍ 2-3 ମିନିଟ୍ ଶୁଣିପାରିବେ। ମନେ କି ମୋର ଡେଲି ବେସିସ୍ରେ 250 ଏମ୍ସିକ୍ୟୁ ମିଳିଯାଏ ପ୍ରାକ୍ଟିସ୍ କରିବା ପାଇଁ, ସେଠି ଆପଣ ଡେଲି ବେସିସ୍ ପୋଲ୍ ଫର୍ମାଟ୍ରେ ସବୁତକ କୋଶ୍ଚିନ୍ସ ମିଳିବ, କୋଶ୍ଚିନ୍ସକୁ ଆପଣ ଆଟେଣ୍ଡ କରି ନିଜର ଆନ୍ସର୍ ବି ଚେକ୍ କରିପାରିବେ। ତାପରେ ସବୁତକ କୋଶ୍ଚିନ୍ସର PDF ତାର ଆନ୍ସର୍ ବି ଆଭେଲେବଲ୍ ଥାଏ। ଡେଲି ବେସିସ୍ରେ ଇଂଲିଶର 40 କୋଶ୍ଚିନ୍, ଓଡ଼ିଆର 40 କୋଶ୍ଚିନ୍, କମ୍ପ୍ୟୁଟର 40 କୋଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର 40 କୋଶ୍ଚିନ୍, ଜେନେରାଲ ସାଇନ୍ସର 40 କୋଶ୍ଚିନ୍, ଏ ସବୁତକ ଆପଣଙ୍କର କ'ଣ କୁଇଜ୍ କନ୍ଡକ୍ଟ କରାଯାଏ। ତାପରେ ଆପଣ ମ୍ୟାଥ୍ ଆଉ ରିଜନିଂର 2 ଏକ୍ସଟ୍ରା ଆପଣ PDF ପାଇଯିବେ, ଓକେ। ତା ସହିତ ଗ୍ରୁପ୍ରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି, ଏଲ୍ଆଇ ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ 10 ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ଅଛି। ତା ସହିତ ଆର୍ଆଇ ଆଇସିଡିଏସ୍ ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ 15 ଫୁଲ୍ ଲେନ୍ଥର ଆପଣ ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ଗ୍ରୁପ୍ରେ 5200+ ଆପଣଙ୍କର ପ୍ରିଭିୟସ୍ର କୋଶ୍ଚିନ୍ସ ବି ଆଭେଲେବଲ୍ ଅଛି, ଯେଉଁଠିକି ଇଂଲିଶର 1600+ ଆପଣଙ୍କର ଏମ୍ସିକ୍ୟୁ ତାର ଆନ୍ସର୍ ବି ଆଭେଲେବଲ୍ ଥାଏ। ତା ସହିତ ଆପଣଙ୍କର କମ୍ପ୍ୟୁଟର 1500+ ଏମ୍ସିକ୍ୟୁ ତାର ଆନ୍ସର୍, ତାପରେ ଆପଣ ମନେ ରଖିବେ ଓଡ଼ିଆର 900 ଏମ୍ସିକ୍ୟୁ, ଟ୍ରାନ୍ସଲେସନ 400 ଏମ୍ସିକ୍ୟୁ, ଆପଣଙ୍କର ରହିଲା GS ର 800 ଏମ୍ସିକ୍ୟୁ ଅଛି। ସବୁତକ ଦେଖି ନିଜର କୋଶ୍ଚିନ୍ସର ଲେବଲ୍ ବି ଚେକ୍ କରିପାରିବେ, ଓଡ଼ିଶାର କେଉଁ ଲେବଲ୍ର କୋଶ୍ଚିନ୍ ଅଛି, ତା ସହିତ ଆପଣ ନିଜେ ଇମ୍ପ୍ରୁଭମେଣ୍ଟ ବି ଆଣିପାରିବେ। ମନେ ରଖିବେ ଗ୍ରୁପ୍ରେ ଆପଣ କେତେ ଦିନ ଚାଲିବ, ଯେପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ପ୍ଲେସ୍ର ଆର୍ଆଇ ଆଇସିଡିଏସ୍ ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଆପଣଙ୍କ ଇଚ୍ଛା ଆପଣ ଯେବେ ଚାହିଁଲେ ଜଏନ୍ କରିକି ସବୁ କିଛି ଆପଣ ଆସେସ୍ କରିପାରିବେ। ଗ୍ରୁପ୍ରେ କେମିତି ଜଏନ୍ କରିବେ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ 135 ରୁପିଜ୍ରୁ ଏ ଯେଉଁ ନମ୍ବର ଦେଖୁଛନ୍ତି ଏ ନମ୍ବରରେ କୌଣସି ପେମେଣ୍ଟ ଗେଟ୍ୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନ୍ଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡି ମୋର କୌଣସି ବ୍ୟାଚ୍ ହେଇଥିଲେ, ଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ପିଓ ହେଇଗଲା, କୌଣସି ଗ୍ରୁପ୍ରେ ଥିଲେ ଆପଣଙ୍କ ପାଇଁ 99 ରୁପିଜ୍ରେ ସେମ୍ ପ୍ରୋସେସ୍ ଏ ନମ୍ବରରେ ପେ କରିକି ମୋତେ ସ୍କ୍ରିନ୍ଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆସେସ୍ କରିପାରିବେ। ଦେଖି ଦେଉଛି, ଦେଖନ୍ତୁ ଏଇଟା ସେ ଗ୍ରୁପ୍ ରହୁଛି, 9000+ ପିଲା ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। କେହି ବି ଟେଲିଗ୍ରାମରେ ଏଇ ଗ୍ରୁପ୍ ଖୋଜିବେନି, ପାଇବେନି, ବିକଜ ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲେ ସବୁତକ ଇବୁକ୍ ଆପଣ ଆରାମସେ ଆସେସ୍ କରିପାରିବେ, ଇଂଲିଶ ଓଡ଼ିଆ କମ୍ପ୍ୟୁଟର ସବୁତକ ମୁଁ ଦେଇଦେଇଛି। ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ, କୁଇଜ୍ ଆପଣଙ୍କର ଗୋଟେ ଗୋଟେ ଆସିବ ଆପଣ ଆରାମସେ କଣ୍ଡକ୍ଟ କରିପାରିବେ। ତାପରେ ଏଠି ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ 957 PDF ଅଛି, ବଟ୍ ଆପଣ ଯେଉଁଟା ଦରକାର ତାକୁ ପଢ଼ିବାର ଅଛି ଏଠି ଆପଣ ଇବୁକ୍ ସର୍ଚ୍ଚ କରିଦେବେ, ଇବୁକ୍ର ସବୁତକ ଆପଣ ବୁକ୍ ଆସିଯିବ, ଯେଉଁଟା ମୁଁ ଆପଣଙ୍କର GS ସରି ଜେନେରାଲ ସାଇନ୍ସ ହେଇଗଲା, ଓଡ଼ିଆର ହେଇଗଲା, ଇଂଲିଶର କମ୍ପ୍ୟୁଟର ଦେଇଦେଇଛି। ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଅଛି, ଆପଣ ପ୍ରିଭିୟସ୍ର କୋଶ୍ଚିନ୍ ବି ଏଇଠି ଆପଣ ସର୍ଚ୍ଚ କରିଦେଲେ ଆପଣ ପ୍ରିଭିୟସ୍ର କୋଶ୍ଚିନ୍ସର 4-5 PDF ପାଇଯିବେ, ତାକୁ ବି ଆସେସ୍ କରିପାରିବେ। ବାସ୍ ମୁଁ ଆପଣଙ୍କୁ PDF ର ଫର୍ମାଟ୍ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ହେଉଛି ଆପଣ ଯଦି ଇଂଲିଶକୁ ପ୍ରାକ୍ଟିସ୍ ବଢ଼ିବା ପାଇଁ ଚାହୁଁଛନ୍ତି, ପ୍ରିଭିୟସ୍ର କୋଶ୍ଚିନ୍ସ ଫାର୍ଷ୍ଟ ଆପଣ ଲଗେଇଦେବେ, ଓଡ଼ିଶାରେ ଆପଣଙ୍କର SSSR ଯାହା ଅଛି, ତାପରେ ଆପଣ ଆଉ କିଛି ଏକ୍ଜାମ୍ ବି ଏକ୍ସଟ୍ରା ଅଛି, 200 ପେଜ୍ ପାଖାପାଖି ରହିଛି, ତାର କୋଶ୍ଚିନ୍ସ ଆନ୍ସର୍ ଥାଏ, ସବୁତକ ଆପଣ ଆସେସ୍ କରିପାରିବେ। ତାପରେ ଆପଣ ମନେ ରଖିବେ ଏଇ ଯେଉଁ 3000 MCQ ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରୁଛି ଗୋଟେ PDF, ଆକୁ ବାସ୍ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କର ହେଲ୍ପ ହେବ। ସବୁ ଚାପ୍ଟର କୋଶ୍ଚିନ୍ସ ଅଛି, ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ। ତା ସହିତ 10 ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି, ଚେକ୍ କରିବେ ଇଂଲିଶରେ ଆପଣଙ୍କର କେତେ ସ୍କୋର ବଞ୍ଚି, ତାପରେ ଆପଣ ଜାଣିବେ ଯେ ଇଂଲିଶ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଲା ନା ନାହିଁ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିବ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ, ଡେଫିନେଟ୍ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି, ଓକେ। ଡାଇରେକ୍ଟ ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନ୍ଶଟ୍ ବି ଦେଇଦେବେ। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିଲା, ସ୍ଲୋ କରିକି 0.75x ଦେଖିପାରିବେ, ତ ଡେଫିନେଟ୍ଲି ସମସ୍ତେ ଆମେ ପଢ଼ିଥିବା ଅକ୍ଜୁଲାରୀ ଭର୍ବ ଗୋଟେ ପଢ଼ିଥିବେ ୱାର୍ଡ଼, କ'ଣ କହିଲି, ଅକ୍ଜୁଲାରୀ ଭର୍ବ ଗୋଟେ ୱାର୍ଡ଼ ପଢ଼ିଥିବେ, ତ ମୋଡାଲକୁ ଗୋଟେ ଅକ୍ଜୁଲାରୀ ଭର୍ବ ବି ଆପଣ କହିପାରିବେ। ଅକ୍ଜୁଲାରୀ ଭର୍ବକୁ ଆଉ କ'ଣ କହିପାରିବେ, ହେଲ୍ପିଂ ଭର୍ବ ବୋଲି ବି ତ କହିପାରିବେ ନା, ତ ଡେଫିନେଟ୍ ଆମର କ'ଣ ମୋଡାଲ ଛୁଡ଼ାକୁ ଅକ୍ଜୁଲାରୀ ଭର୍ବ ହେଇପାରିବ, ନହେଲେ ଆମେ ତାକୁ ହେଲ୍ପିଂ ଭର୍ବ ବି କହିପାରିବା। ଯଦି ଗୋଟେ ସେଣ୍ଟେନ୍ସରେ ଆପଣଙ୍କର ଯଦି ଅକ୍ଜୁଲାରୀ ଭର୍ବ ଅଛି, ତ ମେନ୍ ଭର୍ବ ତ ଥିବା ନିହାତି ଦରକାର ନା, ତ ଡେଫିନେଟ୍ଲି ବୁଝିବା ପାଇଁ ଟ୍ରାଏ କରନ୍ତୁ ମୋଡାଲ ଭର୍ବ କାହାକୁ ଆଜି। ଦେଖନ୍ତୁ ମୋଡାଲ ଭର୍ବ ଆର୍ ଦ ହେଲ୍ପିଂ ଭର୍ବ, ତାକୁ ଆମେ ହେଲ୍ପିଂ ଭର୍ବ କହିପାରିବା, ଦ୍ୟାଟ୍ ଆର୍ ୟୁଜ୍ ଟୁ ଏଲଙ୍ଗ୍ ୱିଥ୍ ଦ ମେନ୍ ଭର୍ବ, ମାନେ ସେମାନେ ଯେଉଁ କାମ କରନ୍ତି ଆପଣ ଅବ୍ଜୁଲାରୀ ଭର୍ବ ଗୁଡ଼ାକ, ଯେଉଁ ଆପଣ ମୋଡାଲ ଗୁଡ଼ାକ, ସେମାନେ ଆପଣଙ୍କର କେଉଁଟା ମେନ୍ ଭର୍ବ ସହିତ ଆସିବା କଥା ଆସିବେ, ୱିଦାଉଟ୍ ମେନ୍ ଭର୍ବରେ କେବେ ଆପଣଙ୍କର କେଉଁ ମୋଡାଲ ଭର୍ବ ନଥିବ। ମୁଁ କହିବି ଯଦି ଆଇ କ୍ୟାନ୍ ଡୁ ଦିସ୍ ୱାର୍କ, କେବଳ ଆଇ କ୍ୟାନ୍ ଦିସ୍ ୱାର୍କ କେବେ କହିଲେ ହେବ କି ନା, ଆପଣ ଯେଉଁ ଅବ୍ଜୁଲାରୀ ଭର୍ବ, ଯେଉଁ ମୋଡାଲ ଭର୍ବ ଆପଣ ବସେଇଲେ, ତାପରେ ଆପଣଙ୍କ ମେନ୍ ଭର୍ବଟିଏ ଥିବା କଥା ଥିବ। ବୁଝିଗଲେ? ନେକ୍ସଟ୍ ଟିକେ ଆଗକୁ ଯିବା ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ ୟାର
ଆପଣ ଯୋଉ ରହିଲା ଯୋଉ ଆପଣଙ୍କର ମେନ୍ ଭର୍ ସହିତ ଆଟାଚମେଣ୍ଟ ହେଇକି ରହୁଛି ତା ମାନେ ସେ ଆପଣଙ୍କୁ ରିପ୍ରେଜେଣ୍ଟ କ'ଣ କରିବ ସେ ଅବ୍ଜର୍ଭର ଭର୍ ବସେଇବାର ମାନେ ଯୋଉ ଆପଣ ମୋଡାଲ ଭର୍ ବସିଲା ତାର ମାନେ କ'ଣ ସେ ଆପଣଙ୍କୁ କ'ଣ ଗୋଟେ ଲୋକର ଆବିଲିଟିକୁ ସୋ କରିପାରେ କିମ୍ବା ସେ ଯୋଉ କାମଟା ପସିବିଲିଟିକୁ ସୋ କରିପାରିବ କିମ୍ବା ପ୍ରୋବାବିଲିଟିକୁ ବି ସୋ କରିପାରିବ ଅଫ୍ ଏ ସବଜେକ୍ଟ ଟୁ ଡୁ ଆନ୍ ଆକ୍ସନ୍ ଗୋଟେ ଲୋକ ଯୋଉ କେମିତି କଲା ତାର ଆବିଲିଟି ହେଇଗଲା ପସିବିଲିଟି ହେଇଗଲା ପ୍ରୋବାବିଲିଟି ହେଇଗଲା ଏସବୁତକ ଆପଣଙ୍କ ଯେତେବେଳେ ମୋଡାଲ ଭର୍ ଆସିଯିବ ନା ତ ସେଣ୍ଟେନ୍ସ ଆପଣଙ୍କୁ ସୋ କରିବା ଲାଗିଯିବ ବୁଝିଗଲେ ସମସ୍ତେ ତାପରେ ମନେ ରଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ ମୋଡାଲ ଭର୍ କ୍ୟାନ୍ ନଟ୍ ୱାର୍କ ଏଲୋନ୍ ସେ ଏକା କେବେ କାମ କରିପାରିବନି ମୋଡାଲ ଭର୍ କେବେ ଆପଣଙ୍କର ଏକା କାମ କରିପାରିବନି ତା ସହିତ ନର୍ମାଲି ଗୋଟେ ମେନ୍ ଭର୍ଟେ ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଆଭେଲେବୁଲ୍ ଥାଏ ବୁଝିଗଲେ ସମସ୍ତେ ଆପଣ କ'ଣ ହେଇଗଲା ମୋଡାଲ ଭର୍ ଗୁଡ଼ା କ'ଣ ଏଗୁଡ଼ା ସବୁ ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ କ'ଣ ଅକ୍ସିଲାରୀ ଭର୍ କି ଆପଣ ହେଲ୍ପିଂ ଭର୍ କହିପାରିବେ ତ ସେମାନେ କ'ଣ କରନ୍ତି ଗୋଟେ ସବଜେକ୍ଟ ଯେ ଆପଣ ସବଜେକ୍ଟ ହେଇ ତାର ସୋ କରନ୍ତି ତାର ଆବିଲିଟି ଅଛି କି ନାହିଁ ତାର ପସିବିଲିଟି କ'ଣ ହେଉଛି ତାପରେ ଆପଣ କହିପାରିବେ ପ୍ରୋବାବିଲିଟି କ'ଣ ଅଛି ଏସବୁ ଜିନିଷ ଗୋଟେ ସୋ କରିବ ଆକ୍ସନ୍ ଭଳିଆ ସେ ଆପଣଙ୍କୁ ସୋ କରିପାରିବ ତା ସହିତ ମନେ ରଖିବେ ମୋଡାଲ ଭର୍ କେବେ ନର୍ମାଲି ଏକା ଆସେନି ତା ସହିତ ଗୋଟେ ଆପଣଙ୍କର ମେନ୍ ଭର୍ ଥିବା କଥା ଥିବ ଯେମିତିକି ଏକ୍ସାମ୍ପଲ୍ ହେଉଛି ଆଇ କ୍ୟାନ୍ ସ୍ପିକ୍ ଓଡ଼ିଆ ଏଇ ଯେଉଁ ଆପଣ କ୍ୟାନ୍ଟା କ'ଣ ହେଇଗଲା ଏ କ୍ୟାନ୍ଟା ଗୋଟେ କ'ଣ ଆପଣଙ୍କର ମୋଡାଲ ଭର୍ବ ହେଇଗଲା କ'ଣ କହିବି ମୋଡାଲ ଭର୍ ତାପରେ ଦେଖନ୍ତୁ ମେନ୍ ଭର୍ବ ଆପଣଙ୍କର ପଳେଇ ଆସିଲା ମେନ୍ ଭର୍ ତାପରେ ଆପଣ ଦେଖନ୍ତୁ ମୁଁ କହିପାରିବି କ'ଣ ଓଡ଼ିଆ ଏ ଯଦି ମୁଁ କହିବି ଆଇ ସ୍ପିକ୍ ଓଡ଼ିଆ ତା ମିନିଂ କିଛି ଅଲଗା ମୁଁ ଯଦି କହିବି ଆଇ କ୍ୟାନ୍ ସ୍ପିକ୍ ଓଡ଼ିଆ ତ ମୁଁ କହିପାରିବି ୟାର ଆପଣଙ୍କର ପାରିବା ଯେଉଁ ସେନ୍ସ ଆସିଲା ମୁଁ ଏଇ କାମଟା କରିପାରିବି ତ ସେଠି ଆମେ କ୍ୟାନ୍ ଲଗାଉ ନା ତ ସେଥିପାଇଁ ଆପଣ କ'ଣ ଏଇଟା ଗୋଟେ ଆପଣଙ୍କର ମୋଡାଲ ଭର୍ବଟେ ଭଳିଆ ଏଠି କାମ କଲା ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ ଅଲୱେଜ୍ ମୁଁ ଲେଖିଦେଉଛି ୟାର ଅଲୱେଜ୍ ଟିକେ ଆକୁ ରିମେମ୍ବର କରିବେ ମୋଡାଲ ଭର୍ କ'ଣ କହିଲି ମୋଡାଲ ଆପଣଙ୍କର ଭର୍ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ କ'ଣ କହିଲି ଭର୍ବର ଫାର୍ଷ୍ଟ ଫର୍ମ ଆସିବ କେବେ ବି ଏସ୍ ଇଏସ୍ ଫର୍ମ ଆସିବନି କି ଆଇଏନ୍ଜି ଫର୍ମ ନର୍ମାଲି ମୋଡାଲ ଭର୍ ପରେ ଡାଇରେକ୍ଟଲି କେବେ ଆଇଏନ୍ଜି ଫର୍ମ ଆସିବନି ଭର୍ବର ଥାର୍ଡ ଫର୍ମ କିମ୍ବା ଇଡି ଫର୍ମ ଆସିବନି କିଛି ଆସିବନି ମୋଡାଲ ଭର୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ କେମିତି ଆସିବ ମୁଁ ସେକେଣ୍ଡ ଏକ୍ସାମ୍ପଲ୍ ଆପଣଙ୍କୁ କହିଦେଉଛି ୟୁ ମଷ୍ଟ ନଟ୍ ୱାର୍କ ଦେଖନ୍ତୁ ଏଇ ଯେଉଁ ଆସିଲା ଇଏ ଆପଣଙ୍କ ଭର୍ବର ଫାର୍ଷ୍ଟ ଫର୍ମ ଆସିଲା ସ୍ପିକ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ ଡାଇରେକ୍ଟ ମୋଡାଲ ପରେ ଆସିଛି ହଁ ନଟ୍ ନେଗେଟିଭ୍ ୱାର୍ଡ ଆସିଲେ ଚଳିବ ତା ପାଇଁ କିଛି ଅବଜେକ୍ସନ୍ ନାହିଁ ଓକେ ମେ ଆଇ ହେଲ୍ପ ହେଲ୍ପ ଦେଖନ୍ତୁ ଏଠି ଆପଣଙ୍କ ଭର୍ବର ଫାର୍ଷ୍ଟ ଫର୍ମ ହେଇଗଲା ମୋଡାଲ ଭର୍ ପ୍ରଥମରେ ବି ଆସିପାରିବ ଯେମିତି ଆପଣଙ୍କର ହେଲ୍ପିଂ ଭର୍ ଫାର୍ଷ୍ଟ ଆସିପାରିବ ସେମିତି ମୋଡାଲ ଭର୍ ବି ଆପଣ ସେଣ୍ଟେନ୍ସର ଷ୍ଟାର୍ଟିଂ ଆସିପାରିବ ଦେଖନ୍ତୁ ଆଇ ୱିଲ୍ ଗୋ ଟୁ ଦ ହସ୍ପିଟାଲ ଟୁମୋରୋ ଆଉ ଯେତେ ସବୁ ସିମ୍ପଲ୍ ଫ୍ୟୁଚର ଅଛି ସେଟା ତ ନର୍ମାଲ ଆପଣ ମୋଡାଲ ଭର୍ ଲାଗେ ନା ଡେଫିନେଟ୍ ଆମେ କହିପାରିବା କ'ଣ ମାନେ ଫ୍ୟୁଚର ସବୁ ସେଣ୍ଟେନ୍ସରେ ମୋଡାଲ ଭର୍ ଲାଗେ ଏଟା ତ ସମସ୍ତଙ୍କୁ ଜଣାଥିବ ଦେଖନ୍ତୁ ଆଇ ୱିଲ୍ ତାପରେ ଗୋ ଲାଗିଛି ଗୋ ମାନେ ଭର୍ବର ଫାର୍ଷ୍ଟ ଫର୍ମ କ'ଣ କହିଲେ ଭର୍ବର ଫାର୍ଷ୍ଟ ଫର୍ମ ଯେତେ ସବୁ ମୋଡାଲ ଭର୍ବ ହେଲା ତାପରେ ଯଦି ମେନ୍ ଭର୍ବ ଆସୁଛି ଦୟାକରି ପ୍ରଥମ ଫର୍ମ ଛଡ଼ା କିଛି ବସେଇବିନି ଏକ୍ଜାମ୍ରେ କନଫ୍ୟୁଜ୍ କରିବା ପାଇଁ ସେ ଏଏସ୍ କିମ୍ବା ଇଏସ୍ ବସେଇ ଦେଇଥିବେ କିମ୍ବା ଆପଣଙ୍କର ଏମିତି ଦେଖେଇଥିବେ ଭର୍ବର ଇଡି ଫର୍ମ ବି ଲଗେଇ ଦେଇଥିବେ ଏସବୁ ଜିନିଷ ଜମା ବିଆର ଲଗେଇବେ ନାହିଁ ଓକେ ତ ଆପଣ କ'ଣ ବୁଝିଗଲେ ମୋଡାଲ ଭର୍ ପରେ ସବୁବେଳେ ଭର୍ବର ପ୍ରଥମ ଫର୍ମ ବସିବା କଥା ବସିବ କିଛି ମୋଡାଲର ଏକ୍ସାମ୍ପଲ୍ ବୁଝିବା ପାଇଁ ବି ଟ୍ରାଏ କରିବା ମୋଡାଲ ଯେମିତି ଆପଣଙ୍କ ୱିଲ୍ ହେଇଗଲା ଉଡ୍ ବି ଗୋଟେ ଆପଣଙ୍କ କ'ଣ ଅଛି ମୋଡାଲ ଭର୍ବ ଅଛି ସୁଡ୍ ହେଇଗଲା ସାଲ୍ ବି ଗୋଟେ ଥିବା କଥା ଥିବ ସାଲ୍ର ସୁଡ୍ ଆପଣଙ୍କର ବନିଯିବ ସେମିତି ଅଟୁ ଓଟ୍ ହେଇଗଲା କୁଡ୍ ହେଇଗଲା ମେ ହେଇଗଲା କ୍ୟାନ୍ ହେଇଗଲା ମଷ୍ଟ ହେଇଗଲା ମାଇଟ୍ ହେଇଗଲା ନିଡ୍ ହେଇଗଲା ୟୁଜ୍ ଟୁ ହାଫ୍ ଟୁନ୍ ଆଉ ଡେଆର୍ ଏସବୁ ଜିନିଷ ବହୁତ ଗୁଡ଼ିଏ ମୋଡାଲ ଆପଣଙ୍କର ଭର୍ବ ଅଛି ଓକେ ବହୁତ ଗୁଡ଼ିଏ ଅଛି ବଟ୍ ଆପଣ ଯେଉଁଟା ଜାଣିବା ଦରକାର ତ ଡେଫିନେଟ୍ ଜାଣିଥାନ୍ତୁ ଏକ୍ଜାମ୍ରେ ପଡ଼ିବ ତା ରିଲେଟେଡ୍ କ୍ୱେଶ୍ଚନ୍ ଏବେ ଷ୍ଟାର୍ଟ କରିବା ଗୋଟେ ଗୋଟେ ମୋଡାଲ ଭର୍ବର ୟୁଜେସ୍ ଆମେ ଶିଖିବା ପାଇଁ ଷ୍ଟାର୍ଟ କରିବା ଫାର୍ଷ୍ଟ ହେଉଛି କ'ଣ ୱିଲ୍ ଆଉ ସାଲ୍ ମୁଁ ଆପଣଙ୍କୁ ଫାର୍ଷ୍ଟ ଆପଣ ଓରାଲି ବୁଝିଦିଅନ୍ତୁ ଟିକେ ବୁଝିବା ପାଇଁ ଟ୍ରାଏ କରିବେ ଓକେ ନର୍ମାଲି ୱିଲ୍ ଆଉ ସାଲ୍ କେଉଁଠି ଆପଣଙ୍କୁ ୟୁଜ୍ କରାଯାଏ ଯେତେ ସବୁ ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସ ଆସେ କି ଆପଣ କହିପାରିବେ ଆପଣଙ୍କ ଫ୍ୟୁଚର ସେଣ୍ଟେନ୍ସରେ ନର୍ମାଲି ଯେଉଁଟା ଆପଣ ଫ୍ୟୁଚରକୁ ଦର୍ଶାଏ ସେଠି ଆପଣଙ୍କର ୱିଲ୍ ଆଉ ସାଲ୍ ବସାଯାଏ ତ ଆପଣ କହିପାରିବେ ଯେମିତି ଆଇ ମୁଁ ଯାହା ଲେଖୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ ଆଇ ୱି ହେଇଗଲା ତାପରେ ଆପଣ ଲଗେଇ ପାରିବେ ୟୁ ହେଇଗଲା ଦେ ହେଇଗଲା ଓକେ ତାପରେ ଆପଣ କହିପାରିବେ ଆପଣଙ୍କର ହି ହେଇଗଲା କି ସି ହେଇଗଲା ଏସବୁତକ ଯଦି ସିମ୍ପଲ୍ ଫ୍ୟୁଚର ସେଣ୍ଟେନ୍ସ ୟୁଜ୍ କରାଯାଉଛି ତା ମନେ ରଖିବେ ଆଇ ୟୁ ପାଖରେ କ'ଣ ଲାଗିବ ସାଲ୍ ଲାଗିବ କ'ଣ କହିଲେ ସାଲ୍ ଲାଗିବ ଓକେ ୟୁ ଦେ ହି ସି ପାଖରେ କ'ଣ ଲାଗିବ ୱିଲ୍ ଲାଗିବ ଯଦି ସେଣ୍ଟେନ୍ସଟା ସିମ୍ପଲ୍ ଫ୍ୟୁଚର୍ରେ ୟୁଜ୍ କରାଯାଉଛି ତ ବୁଝିଗଲେ ନା ମୁଁ ଆପଣଙ୍କୁ କ'ଣ କହିଲି ଯଦି ସେଣ୍ଟେନ୍ସଟା ଆପଣ ସିମ୍ପଲ୍ ଫ୍ୟୁଚର୍ରେ ୟୁଜ୍ କରାଯାଉଛି ଆଇ ୱି ସବୁବେଳେ କ'ଣ ନେବେ ସାଲ୍ ନେଇକି ଯିବେ ଆଇ ସାଲ୍ ଲାଗିବ ୱି ସାଲ୍ ଲାଗିବ ଗୋଟେ ଗୋଟେ ଜାଗାରେ ଲାଗେନି କ'ଣ ପାଇଁ ଲାଗେନି ତା କଥା ମୁଁ କହିଦେବି ବଟ୍ ମନେ ରଖିବେ ଯଦି ସେଣ୍ଟେନ୍ସ ସିମ୍ପଲ୍ ଫ୍ୟୁଚର୍ ଅଛି ତ ଆଇ ୟୁ ପାଖରେ ସାଲ୍ ଲାଗି ୟୁଜ୍ କରାଯାଏ ଆଉ ଯଦି ଆପଣ ଦେଖିବେ ୟୁ ଦେ ଆଉ ଆପଣଙ୍କର ହି ସି ଯାହା ବି ଥାର୍ଡ ପର୍ସନ୍ ଆସିଗଲେ ତା ପାଖରେ ନର୍ମାଲି ୟୁ ଲାଗେ ଯେତେବେଳେ ଆପଣଙ୍କର ସିମ୍ପଲ୍ ଫ୍ୟୁଚର୍ ଆସିବ ସେଣ୍ଟେନ୍ସ ଫାର୍ଷ୍ଟ ମୁଁ ଆପଣଙ୍କ କଣ୍ଡିସନ୍ ଜଣେଇଦେବି ଓକେ ଏବେ ଟିକେ ପଢ଼ିବା ବୁଝିବା ପାଇଁ ଟ୍ରାଏ କରେ ଦେଖନ୍ତୁ ଆଇ ୱିଲ୍ ପାଖରେ ସାଲ୍ କେତେ ଲାଗିବ ଫର୍ ଅର୍ଡିନାରୀ ଆପଣଙ୍କର ଫ୍ୟୁଚର୍ ଟେନ୍ସ ଓକେ ସାଲ୍ ଆପଣଙ୍କର ଫାର୍ଷ୍ଟ ପର୍ସନ୍ ଲାଗିବ ଆଇ ୱି ପାଖରେ ଲାଗିବ ଯେମିତିକି ଆଇ ସାଲ୍ ଡୁ ଦିସ୍ ଡୁ ଇଟ୍ ପିଲା କହିବେ ସାର୍ ଆଇ ୱିଲ୍ ଡୁ ଇଟ୍ ହେବନି ହେଇପାରିବ ବଟ୍ ତାର କିଛି ମିନିଂ ଚେଞ୍ଜ ହେଇଯିବ ବଟ୍ ଏଠି ଆପଣ ମନେ ରଖନ୍ତୁ ଆଇ ପାଖରେ ସାଲ୍ ଲାଗିବା କଥା ଲାଗିବ ଆଇ ସାଲ୍ ଡୁ ଯେତେବେଳେ ଆମେ ସିମ୍ପଲ୍ ଫ୍ୟୁଚର୍ର କଥା ଉଠିବା ଯେମିତି କହିବି ୱି ସାଲ୍ ଡୁ ଇଟ୍ ଆମେ ଏଇଟା କରିପାରିବା ୱି ସାଲ୍ ଏଠି ୱିଲ୍ ଲଗେଇଦେବେ ନାହିଁ ବିକଜ୍ ଆପଣଙ୍କର ଯଦି ଆପଣ କ୍ୱେଶ୍ଚିନ୍ ଟାଇପ୍ ବନେଇବେ ନା ତ ଆପଣଙ୍କର ସାଲ୍ ୱି ହେବ କେବେ ବି ୱିଲ୍ ୱି ଆପଣ ଶୁଣିନଥିବେ ଲାଇଫ୍ରେ କେବେ କି ଆପଣ ଶୁଣିନଥିବେ ଆପଣ ୱିଲ୍ ଆଇ କେବେ ଶୁଣିନଥିବେ ଆପଣ ସାଲ୍ ଆଇ ଶୁଣିଥିବେ କ୍ୱେଶ୍ଚିନ୍ ଟାଇପ୍ ବୁଝିପାରୁଥିବେ ମୁଁ ଯାହା କହୁଛି ଓକେ ସେମିତି ଆଇ ସାଲ୍ ଗୋ ଟୁ ଦ ଅଫିସ୍ ଯେଉଁଟା ଆପଣଙ୍କର ସିମ୍ପଲ୍ ଫ୍ୟୁଚର୍ ଟେନ୍ସ ଲଗେଇବାର ଅଛି ତ ଆମେ କହିପାରିବା ଆଇ ସାଲ୍ ଗୋ ଟୁ ଦ ଅଫିସ୍ ଓକେ
ୱି ସାଲ୍ ଗୋ ବାଇ ବସ୍, ଆମେ ବସ୍ରେ ଯିବୁ। ଏସବୁ ନର୍ମାଲ ଜିନିଷ ଆକୁ ଆଡ଼େ କ'ଣ ଲଗେଇବେ, ଆଇ ୱି ପାଖରେ ନର୍ମାଲ ଆପଣ ସାଲ୍ ଲାଗିବ, କେଉଁଠି ଲାଗିନି ତା ବିଷୟରେ ମୁଁ କହୁଛି, ବ୍ୟସ୍ତ ଭାଗି ଦରକାର ନାହିଁ। ତାପରେ ସେ କହୁଛି ସେକେଣ୍ଡ ଥାର୍ଡ ପର୍ସନ ଆପଣ ଜାଣିଛନ୍ତି, ୟୁ ହି ଦେ, ତାପରେ ଆପଣଙ୍କର ହି, ଯାହା ବି ଆପଣଙ୍କର ଆସିବ ସବୁଥିରେ କ'ଣ ଲାଗିବ, ୱିଲ୍ ଲାଗିବ। ୟୁ ୱିଲ୍ ଆପଣଙ୍କର, ୱି ୱିଲ୍ ଗୋ ଟୁମୋରୋ, ଆଇ ଆପଣଙ୍କର ଲାଗିବ, ଆଇ ସାଲ୍ ଗୋ ଟୁମୋରୋ ଆପଣ କହିପାରିବେ। ଓକେ, ଆଇ ପାଖରେ ସାଲ୍ ଲାଗିବ, ସେମିତି ୟୁ ପାଖରେ ୱିଲ୍ ଲାଗିବ, ଦେ ପାଖରେ ୱିଲ୍ ଲାଗେ। ବସ୍ ଏତିକି ଗୋଟେ ବେସିକ୍ ଆଇଡ଼ିଆ, ସିମ୍ପଲ ଫ୍ୟୁଚର୍ରେ ଲାଗେ ବୋଲି, ଏ ଅର୍ଡ଼ିନାରୀ ଫ୍ୟୁଚର୍ ଆପଣ ବସ୍ ଅର୍ଡ଼ିନାରୀ ଫ୍ୟୁଚର୍ ଟେନ୍ସରେ ଲାଗେ ବୋଲି ଏଇଟା ବସ୍ ମନେ ରଖିଥାନ୍ତୁ, ବୁଝିଗଲେ। ଏବେଠିକି ନେକ୍ସଟ ଆଗକୁ ଯାଇ ଡିଟେଲ୍ସରେ ବୁଝିବା ପାଇଁ ଟ୍ରାଏ କରିବା, ଆପଣ ୱିଲ୍ର ୟୁଜେସ୍ କେଉଁଠି କେଉଁଠି ଆପଣ ପର୍ଟିକୁଲାର ଜାଗାରେ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ୱିଲ୍ ଯେତେବେଳେ ଆପଣ ଫାର୍ଷ୍ଟ ପର୍ସନ୍ ଆଇ ୱି ପାଖରେ ଲଗେଇବେ, ସେଇଟା ଡିଟର୍ମିନେସନ୍କୁ ସୋ କରିଥିବ। ଡିଟର୍ମିନେସନ୍ ମାନେ କ'ଣ, ସେଣ୍ଟେନ୍ସ ପଢ଼ିକି ବୁଝନ୍ତୁ। ଦେଖନ୍ତୁ, ଆଇ ୱିଲ୍ କିପ୍ ମାଇ ପ୍ରମିସ୍, ତା ମାନେ ସେ କ'ଣ ପ୍ରମିସ୍ ରଖିବା କଥା କହୁଛି, ତା ମାନେ ଡିଟର୍ମିନେସନ୍ ତାକୁ ଆମେ କହିପାରିବା, ତାର ଡିଟର୍ମିନେସନ୍ ଅଛି କ'ଣ, ସେ ପ୍ରମିସ୍କୁ ରଖିବ ବୋଲି। ଏଠି ଆଇ ସାଲ୍ କିପ୍ ମାଇ ପ୍ରମିସ୍ ଲଗେଇବା କିଛି ଦରକାର ନାହିଁ, ଏଠି ଆଇ ୱିଲ୍ ଲଗେଇବା ରିଜିନ୍ କ'ଣ, ଏ ଯେଉଁ ୱିଲ୍ଟା ଲାଗିଲା କେଉଁଥିପାଇଁ, ତାର ସେ ପର୍ସନ୍ ଯେଉଁ ଆଇର ଡିଟର୍ମିନେସନ୍ ପାଇଁ ଲାଗିଲା। ସେମିତି ହେଉଛି ଆଇ ୱିଲ୍ ନେଭର୍ ବି ଲେଟ୍ ନାଓ, ତ ମୁଁ କେବେ ବି ଲେଟ୍ ହେବିନି, ସେ କ'ଣ ତାର ଡିଟର୍ମିନେସନ୍ ସୋ କରୁଛି ନା, ତ ସେଥିପାଇଁ ଆମେ ଆଇ ୱିଲ୍ ଏଠି ଲଗେଇପାରୁ, ଆଇ ସାଲ୍ ଏଠି ଲଗେଇବା ଦରକାର ନାହିଁ, ବିକଜ୍ ତା ଡିଟର୍ମିନେସନ୍ ସୋ କରୁଛି ମୁଁ କେବେ ବି ଲେଟ୍ ହେବିନି, ବୁଝିପାରୁଛ ନା ନାହିଁ। ସେମିତି ହେଉଛି ୱି ୱିଲ୍ ଫାଇଟ୍ ଟୁ ବି ଏଣ୍ଡ, ଇଏ ବି ଆପଣ ୱି ୱିଲ୍ ଫାଇଟ୍ ଟୁ ବି ଏଣ୍ଡ, ଏଇଟା ବି ଆପଣଙ୍କ ଡିଟର୍ମିନେସନ୍କୁ ସୋ କଲା, ସେଥିପାଇଁ ଆ ସହିତ ଆମେ କିଛି ସାଲ୍ ଲଗେଇବା ଦରକାର ନାହିଁ, ବୁଝିଗଲେ। ଯେଉଁଠି ଆପଣଙ୍କର ଡିଟର୍ମିନେସନ୍କୁ ସୋ କରିବ ସେଠି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ, ୱିଲ୍ ଟିକେ ଲଗେଇବେ ଆଇ ଆଉ ୱି ପାଖରେ। ଓକେ, ବୁଝିଗଲେ ସମସ୍ତେ, ବାକି ସବୁ ଜାଗାରେ ସିମ୍ପଲ ଫ୍ୟୁଚର୍ ଜାଗାରେ ଆପଣଙ୍କର କ'ଣ ଲଗେଇବେ, ସାଲ୍ ଲଗେଇବା ପାଇଁ ପଡ଼ିବ। ନେକ୍ସଟ ଆଗକୁ ଯିବା। ଓକେ, ଆପଣଙ୍କର କ'ଣ ଲାଗେ, ଟୁ ଏକ୍ସପ୍ରେସ୍ ପସିବିଲିଟି ଅର୍ ପ୍ରୋବାବିଲିଟି, ପସିବିଲିଟି ପ୍ରୋବାବିଲିଟିରେ ବି ଆପଣ ୱିଲ୍ ଲାଗେ, ଯେମିତିକି ଏକ୍ସାମ୍ପଲ୍ ହେଉଛି ହି ୱିଲ୍ ନିଡ୍ ଏ ବିଗ୍, ଓକେ ନିଡ୍ ଏ ବିଗ୍ ହାଉସ୍, ତାକୁ ଗୋଟେ ବହୁତ ବଡ଼ ଘର ଦରକାର, ତ ଆପଣ କହିପାରିବେ ତାକୁ ତାକୁ ଆମେ କହିପାରିବା କ'ଣ ପସିବିଲିଟି ଅଛି, ଓକେ ଆମେ ଲଗେଇପାରିବା ଏଠି। ସେମିତି ସେକେଣ୍ଡ କହୁଛି ହି ୱିଲ୍ ନଟ୍ ରିଚ୍ ଇନ୍ ଟାଇମ୍, ସେ ଟାଇମ୍ ସୁଦ୍ଧା ରିଚ୍ ହେଇପାରିବ ନାହିଁ, ତ ଏଇଟା ବି ଆପଣଙ୍କ କ'ଣ ସୋ କଲା, ଗୋଟେ ଆପଣଙ୍କ କହିପାରିବେ ଗୋଟେ ପସିବିଲିଟିକୁ ବି ସୋ କଲା। ଓକେ, ଦ୍ୟାଟ୍ ୱିଲ୍ ବି ଦ୍ୟାଟ୍ ୱିଲ୍ ବି ମାଇ ଲେଟର୍, ଓକେ ଏଇଟା ପ୍ରୋବାବିଲିଟି ଦେଖେଇଦେଲା, କ'ଣ କହିଲେ ଏଇଟା ପ୍ରୋବାବିଲିଟି ଦେଖେଇଦେଲା ଯେ ସେଇଟା ମୋ ଲେଟର୍ ହେଇପାରେ, ତ ଯେଉଁଠି ଆପଣ ପ୍ରୋବାବିଲିଟି ପସିବିଲିଟି ଆସିବ ସେଥିରେ ବି ଆପଣ ନର୍ମାଲି ୱିଲ୍କୁ ୟୁଜ୍ କରିପାରିବେ। ଛୋଟିଆ ଜିନିଷ, ଛୋଟିଆ ଜିନିଷ ମନ ନ ରହିଲେ ବି ଚଳିବ, ବାସ୍ ଆପଣ ଥରେ ଥରେ ବାସ୍ ପଢ଼ିଥାନ୍ତୁ, ନିହାତି ଦରକାର। ଓକେ, ନେକ୍ସଟ ଯାଉଛି, ଓକେ ଫର୍ ଇନ୍ଭିଟେସନ୍, ଆପଣ କାହାକୁ ଇନ୍ଭାଇଟ୍ କରୁଛନ୍ତି ସେଠି ବି ଆପଣ ୱିଲ୍ ଲଗେଇ ପାରିବେ। ରିକ୍ୱେଷ୍ଟ, କାହାକୁ ରିକ୍ୱେଷ୍ଟ ସେନ୍ସରେ ବି ଲଗେଇ ପାରିବେ, ତା ସହିତ କାହାକୁ ଫେଭର ଯଦି କରୁଛନ୍ତି ସେଠି ବି ଆପଣ ଲଗେଇ ପାରିବେ। ଯେମିତିକି ହେଲା ଇନ୍ଭିଟେସନ୍ ହେଉଛି ୱିଲ୍ ୟୁ ହାଭ୍ ଟି ୱିଥ୍ ମି, ତ ତମେ ମୋ ସହିତ ଗୋଟେ ଟି କରିପାରିବ କି, ତ ଏଠି କ'ଣ ଇନ୍ଭିଟେସନ୍ ସେନ୍ସ ଆସିଲା, ୱିଲ୍ ୟୁ ହାଭ୍ ଏ ଟି ୱିଥ୍ ମି, ତମ ସହିତ ଗୋଟେ ଟି କରିପାରିବ କି, ତ ଏଠି ଇନ୍ଭିଟେସନ୍ ସେନ୍ସରେ ବି ଆପଣ ୱିଲ୍ ଲଗେଇ ପାରିବେ। ରିକ୍ୱେଷ୍ଟ, ୱିଲ୍ ୟୁ ଲେଣ୍ଡ ମି ୟୋର୍ ପେନ୍ ଫର୍ ଏ ମିନିଟ୍, ତ ମୋତେ ଗୋଟେ ମିନିଟ୍ ପାଇଁ ତମ ପେନ୍କୁ ଦେଇପାରିବ, ଏଇଟା ରିକ୍ୱେଷ୍ଟ ସେନ୍ସରେ ବି ଆପଣ ୱିଲ୍ ଲାଗିପାରିବ। ତ ଆହୁରି ବି ମୋଡ଼ାଲ ଭର୍ବ ଯେଉଁଟାକି ରିକ୍ୱେଷ୍ଟ ସେନ୍ସ ଲାଗେ, ଆଗକୁ ମୁଁ କହିବି। ଦେଖନ୍ତୁ, ତାପରେ ଫେଭର, ୱିଲ୍ ୟୁ ମିନ୍ସ ୱିଲ୍ ୟୁ ନଟ୍ ସପୋର୍ଟ, ତ ମୋତେ ସପୋର୍ଟ କରୁନ କି, ତ ଏଇଟା କାହାର ଫେଭର ସେନ୍ସ ଆସିଲେ ବି ଆମେ ୱିଲ୍କୁ ଲଗେଇ ପାରିବା। ଛୋଟିଆ ଛୋଟିଆ ୟୁଜେସ୍, ବଟ୍ ମନେ ରଖିବେ ୱିଲ୍ର ଏସବୁ ପର୍ଟିକୁଲାର ୟୁଜେସ୍ ସବୁ ଜାଗାରେ ହୁଏନି, ବୁଝିପାରୁଛ ମୁଁ ଯାହା କହୁଛି ନା, କିଛି କିଛି ଜାଗାରେ ଆପଣ ୟୁଜ୍ କରିବା ପାଇଁ ପଡ଼ିବ, କିଛି କିଛି ଜାଗାରେ ଆଉ କିଛି ଆପଣଙ୍କର ସୁଇଟେବୁଲ ଆପଣ କ'ଣ ଅଛି, ମୋଡ଼ାଲ ଅଛି, ତାକୁ ୟୁଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୋଡ଼ାଲ ଭର୍ବ ବହୁତ ହି କନଫ୍ୟୁଜିଂ ବନିଯାଏ, ବଟ୍ ଟିକେ ଭାବି ଚିନ୍ତି ଆନ୍ସର୍ ଦେଲେ ଆଇ ଥିଙ୍କ୍ ଆପଣଙ୍କର ଆନ୍ସର୍ ବି ଠିକ୍ ବାଜିପାରେ। ଓକେ, ନେକ୍ସଟ ଆଗକୁ, ହଉ ଆଉ ଗୋଟେ କଥା ମୁଁ ଛାଡ଼ିଦେଲି, ଯଦି ଆମେ ୱିଲ୍କୁ ଆମେ ୟୁଜ୍ କରୁଛେ, ତାପରେ ମନେ ରଖିବେ ଉଡ୍ ବି ଗୋଟେ ଜିନିଷ ଅଛି, ଉଡ୍ ଆଇ ଥିଙ୍କ୍ ଲେଖିନି, ଉଡ୍ରେ ଆପଣ କ'ଣ କରିପାରିବେ, ଯେତେ ସବୁ କଣ୍ଡିସନାଲ ସେଣ୍ଟେନ୍ସ ଆସେ, କ'ଣ କହିଲି କଣ୍ଡିସନାଲ ସେଣ୍ଟେନ୍ସ, ଇଫ୍ କ୍ଲଜ୍ର ସେଣ୍ଟେନ୍ସରେ ଆପଣଙ୍କର ୱିଲ୍ ଯେତେବେଳେ ଆପଣଙ୍କର ଭର୍ବ ଫାର୍ଷ୍ଟ ମାନେ ଟାଇପ୍ ୱାନ୍, ମୁଁ କଣ୍ଡିସନ ସେଣ୍ଟେନ୍ସ ପଢ଼େଇଛି, ଟାଇପ୍ ୱାନ୍ରେ ଆପଣଙ୍କର କ'ଣ ୟୁଜ୍ କରାଯାଏ, ୱିଲ୍ ୟୁଜ୍ କରାଯାଏ। ଆଉ ଟାଇପ୍ ଟୁ କଣ୍ଡିସନ ଆସିଲେ, ଯେତେବେଳେ ସିମ୍ପଲ୍ ପାଷ୍ଟ ଆସିଲେ, ସେତେବେଳେ ମନେ ରଖିବେ ଉଡ୍କୁ ୟୁଜ୍ କରିବେ। ଆଉ ଟାଇପ୍ ଥ୍ରୀରେ ବି ଆପଣଙ୍କର କ'ଣ, ଉଡ୍କୁ ୟୁଜ୍ କରାଯାଏ। ବାସ୍ ଏତିକି ମନେ ରଖିବେ, ୱିଲ୍ ଆଉ ଉଡ୍ର କାମ ଏତିକି, ଆଉ କିଛି ଦରକାର ନାହିଁ ଜାଣିବା। ଓକେ, ନେକ୍ସଟ ଟିକେ ଆଗକୁ ଯାଏ ବୁଝିବା ପାଇଁ ଟ୍ରାଏ କରିବା କ୍ୟାନ୍ ଆଉ କୋଡ୍, ସବୁବେଳେ ଏକ୍ଜାମ୍ରେ ଏହା ରିଲେଟେଡ୍ କ୍ୱେଶ୍ଚନ୍ ଆସେ କ୍ୟାନ୍ ଆଉ କୋଡ୍କୁ ନେଇକି, ତାକୁ ଟିକେ ପଢ଼ିବା ନିହାତି ଦରକାର ଆଉ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବହୁତ ଜାଗାରେ ଆପଣଙ୍କର କ୍ୟାନ୍ ଆଉ କୋଡ୍ ୟୁଜ୍ କରାଯାଏ, ଯେମିତିକି ଜଣଙ୍କର ପାୱାର୍କୁ ସୋ କରିବା ପାଇଁ, ଆଇ କ୍ୟାନ୍ ଡୁ ଦିସ୍, ଓକେ ଆଇ କ୍ୟାନ୍ ଟେକ୍ ଦିସ୍, ମୁଁ ଏଇଟା ନେଇପାରିବି, ମୁଁ ଏଇଟା କରିପାରିବି। ଆଉ ଆପଣ କହିବେ ଆଇ କ୍ୟାନ୍ ପ୍ଲେ କ୍ରିକେଟ୍, ମାନେ ମୋ ଆବିଲିଟି ମୁଁ ସୋ କରିଦେଲି। ଓକେ, ତ ପାୱାର୍ ହେଇଗଲା, ଆବିଲିଟି ହେଇଗଲା, କ୍ୟାପାସିଟି ହେଇଗଲା, ଏସବୁ ଜାଗାରେ ଆପଣ କ'ଣ ଲଗେଇ ପାରିବେ, କ୍ୟାନ୍କୁ ଲଗେଇ ପାରିବେ। କୋଡ଼ ଲାଗିବ, ଠିକ୍ ଅଛି, ଆଗକୁ କହିଦେବି ତାର ପାଷ୍ଟ ଜାଗା ଲାଗେ, କେମିତି ଲାଗେ ଆମେ ଆଗକୁ ପଢ଼ିବା, ବଟ୍ ମନେ ରଖିବେ ପାୱାର୍ ଆବିଲିଟି କାପାସିଟି ଜାଗାରେ, କହିଲି କାପାସିଟି, ମୋ କାପାସିଟି ମୁଁ 10 ଆପଣଙ୍କର ଗୁଚୁପ୍ ଖାଇପାରିବି, ତ ସେଇଟା ଆପଣଙ୍କ କ'ଣ ହେଇଗଲା, ଗୋଟେ କାପାସିଟିକୁ ସୋ କଲା ନା, ସେଠି ଆଇ କ୍ୟାନ୍ ଇଟ୍ 10 ଗୁଚୁପ୍ସ, ବୁଝିପାରୁଛ ମୁଁ ଯାହା କହୁଛି। ଓକେ, ତ ସେଇଟା ଆପଣଙ୍କ କ'ଣ ସୋ କଲା, ଆପଣଙ୍କର କାପାସିଟିକୁ ସୋ କଲା। ଓକେ, ଆବିଲିଟି ପାୱାର୍କୁ ବି ସୋ କରିବ, ମୁଁ କହିବି ଆଇ କ୍ୟାନ୍ ଲିଫ୍ଟ ଦିସ୍ ବସ୍, ତା ମାନେ ମୋର କ'ଣ ଆପଣଙ୍କର ପାୱାର୍କୁ ଏଠି ସୋ କରିଦେଲା। ଓକେ, ତାପରେ ଦେଖନ୍ତୁ ଏଠି ଆପଣ ଷ୍ଟ୍ରକ୍ଚର୍ ପଢ଼ିପାରିବେ, ଷ୍ଟ୍ରକ୍ଚର୍ ତ ଆଇ ଥିଙ୍କ୍ ସମସ୍ତେ ଜାଣିଛନ୍ତି, କ୍ୟାନ୍ ହେଇଗଲା,
କ୍ୟାନଟ୍ ତାର ନେଗେଟିଭ ବି ସୋ କରିପାରିବ ଯୋଉଟା ଆପଣଙ୍କ ନଥିବ ଆଇ କ୍ୟାନଟ୍ ଡୁ ଦିସ୍ ବି ଆମେ କହିପାରିବା ନା ତ ଯୋଉଟା ଆପଣଙ୍କର ପଜିଟିଭ ଥିବ ଆଇ କ୍ୟାନ୍ ଡୁ ଦିସ୍ ଲଗେଇ ପାରିବେ ତାର ନେଗେଟିଭ ମିନିଂ ଆସିଲେ ଆଇ କ୍ୟାନଟ୍ ଡୁ ଦିସ୍ ଲଗେଇ ପାରିବେ ଓକେ ତାର ଲ୍ୟାକ୍ ଅଫ୍ ଆବିଲିଟି ଆପଣ କହିପାରିବେ ଓକେ ତ କ୍ୟାନ୍ ହେଇଗଲା କ୍ୟାଣ୍ଟ ହେଇଗଲା ଆପରେ ଭର୍ବର ଫାର୍ଷ୍ଟ ଫର୍ମ ବସେଇବେ ଆଉ କିଛି ବସେଇବା ଦରକାର ନାହିଁ ବେସ୍ ଫର୍ମ ଅଫ୍ ଦ ଭର୍ବ ବୁଝିଗଲେ ସମସ୍ତେ ଏବେ ଟିକେ ଏକ୍ଜାମ୍ପଲକୁ ଯିବା ଦେଖନ୍ତୁ ସି କ୍ୟାନ୍ ଡ୍ରାଇଭ୍ ଏ କାର୍ କ୍ୟାନ୍ କ'ଣ ପାଇଁ ଲଗେଇଲେ କାରଣ ସେ ଚଲେଇ ପାରିବ କାର୍ଟାକୁ ତାର ସେ କ'ଣ ଆବିଲିଟିକୁ ସୋ କରିଦେଲେ ଓକେ ସି କ୍ୟାନ୍ ସିଂ ସେ ଗାଇପାରିବ ତାର ବି ଆପଣଙ୍କର ଆବିଲିଟିକୁ ସୋ କଲା ତ କ୍ୟାନ୍ କ'ଣ ପାଇଁ ଲଗେଇଲେ ଆମେ କହିପାରିଲେନି ସି ୱିଲ୍ ସିଂ କ'ଣ ପାଇଁ କହିଲେନି ବିକଜ୍ କ୍ୟାନ୍ଟା ଆପଣଙ୍କର ଆବିଲିଟି ସୋ କରାଏ ୱିଲ୍ଟା କ'ଣ କେଉଁଥିପାଇଁ ସୋ କରାଏ ଆପଣ ଅଲରେଡ଼ି ମୁଁ କହିସାରିଲି ବୁଝିଗଲେ ନା ସି କ୍ୟାନ୍ ସ୍ପିକ୍ ସେଭେରାଲ୍ ଲାଙ୍ଗୁଏଜ୍ ସେ ବହୁତ କିଛି ଲାଙ୍ଗୁଏଜ୍ କହିପାରିବ ତାର ଆବିଲିଟି ସେଇଟା ଓକେ ସି କ୍ୟାନ୍ ନଟ୍ ସିଂ ସେ ଗୀତ ଗାଇପାରିବ ନାହିଁ କ୍ୟାନ୍ ନଟ୍ କୁହନ୍ତୁ କି କ୍ୟାଣ୍ଟ କୁହନ୍ତୁ ଏକା ଜିନିଷ ସେ ଗୀତ ଗାଇପାରିବନି ମାନେ ଲ୍ୟାକ୍ ଅଫ୍ ଆବିଲିଟି ତା ପାଖରେ ଆବିଲିଟି ନାହିଁ ଗୀତ ଗାଇବାର କୌଣସି ଜିନିଷ ଆବିଲିଟି ପାୱାର କାପାସିଟିକୁ ବୁଝେଇଲା ମାନେ ତ କ୍ୟାନ୍ର ୟୁଜେସ୍ ଆସିବା କଥା ଆସିବ ସେମିତି ଆପଣଙ୍କର କହିପାରିବେ ପାଷ୍ଟରେ ଆମେ ତାର କୋଡ଼କୁ ୟୁଜ୍ କରିବା କ'ଣ କହିଲି ଆପଣ ଯେଉଁ କୋଡ଼ କାହାର ଆପଣଙ୍କର କ୍ୟାନ୍ର ପାଷ୍ଟ ଟେନ୍ସକୁ ବୁଝାଏ ପାଷ୍ଟରେ ଆପଣଙ୍କର ଆବିଲିଟି ଥିଲା ସେଇଠି ଆପଣ ଲଗେଇ ପାରିବେ କୋଡ଼ ଯେମିତି ଲଗେଇ ପାରିବେ ମୁଁ କହୁଛି ପାଷ୍ଟରେ ଆପଣଙ୍କର ହ୍ୟାବିଟ୍ ଥିଲେ ଆପଣ କ'ଣ କରନ୍ତି ସିମ୍ପଲ୍ ପାଷ୍ଟ ଟେନ୍ସ ୟୁଜ୍ କରନ୍ତି ପ୍ରେଜେଣ୍ଟରେ ହ୍ୟାବିଟ୍ ଥିଲେ କ'ଣ ଲଗାନ୍ତି ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରନ୍ତି ସେମ୍ ଜିନିଷ ୟାର ଆପଣ ପ୍ରେଜେଣ୍ଟରେ ଆବିଲିଟି ଅଛି କି ପ୍ରେଜେଣ୍ଟରେ ଆପଣଙ୍କର ପାୱାର ଅଛି ତ ଆପଣ କହିପାରିବେ କ୍ୟାନ୍ ପାଷ୍ଟରେ ଥିଲା ସେଥିରେ ଆପଣଙ୍କର କୋଡ଼ ଲଗେଇ ପାରିବେ ଓକେ ତ ଆମେ ଲଗେଇ ପାରିବେ ଏଇଠି ଏକ୍ସପ୍ରେସ୍ ଦ ଆଇଡ଼ିଆ ସମଥିଙ୍ଗ ହାର୍ଡ ପାୱାର ଆବିଲିଟି କେଉଁଥିରେ ଟାଇମ୍ରେ ପାଷ୍ଟ ଟାଇମ୍ରେ ଯଦି ଆପଣଙ୍କର ଥିଲା ଷ୍ଟ୍ରକ୍ଚର ସମସ୍ତେ ଦେଖିପାରୁଥିବେ ଭର୍ବ ଫାଷ୍ଟ ଫର୍ମ ଛଡ଼ା ଆଉ କିଛି ବସିବନି ବା ସେତିକି ଆପଣ ମନେ ରଖିଥିବା ନିହାତି ଦରକାର ଓକେ କ୍ୟାନ୍ ଆଉ କୋଡ଼ ନୋଟ୍ ଆପଣ ଲଗେଇ ପାରିବେ କୋଡ଼ ନୋଟ୍ କ'ଣ ନେଗେଟିଭ୍ ସେନ୍ସକୁ ବୁଝେ ଆଉ କୋଡ଼ ଆପଣଙ୍କର ନର୍ମାଲି ପାଷ୍ଟରେ କରିପାରୁଥିବା ସେନ୍ସକୁ ବୁଝାଏ ଏବେ ଯିବା ଏକ୍ଜାମ୍ପଲକୁ ବୁଝିବା ଦେଖନ୍ତୁ ୟୁ କୁଡ୍ ପ୍ଲେ ଲେଖା ହେଇଛି ୟୁ କ୍ୟାନ୍ ପ୍ଲେ ନୁହଁ ୟୁ କୁଡ୍ ପ୍ଲେ ମାନେ ଇଏ ପାଷ୍ଟରେ ଖେଳିପାରୁଥିଲା ଏବେ କଥା ସେ ଜମା ବି କହୁନି ଇଏ ଆପଣଙ୍କର ପାଷ୍ଟରେ ସେ ଖେଳିପାରୁଥିଲା ସି କୁଡ୍ ସିଂ ସେ ପାଷ୍ଟରେ ଗୀତ ଗାଇପାରୁଥିଲା ଏବେ କଥା ସେ କହୁନି କୁଡ୍ ମାନେ ପାଷ୍ଟରେ ସେ ଗୀତ ଗାଇପାରୁଥିଲା ଏ ଆପଣ ଭାବିପାରିବେ ଓକେ ଦେ କୁଡ୍ ନଟ୍ ଡ୍ୟାନ୍ସ ଭେରି ୱେଲ୍ ସେମାନେ ଆଗରୁ ଭଲ ଡ୍ୟାନ୍ସ କରିପାରୁନଥିଲେ ଇଏ ପାଷ୍ଟ କଥା ଇଏ ପ୍ରେଜେଣ୍ଟ କଥା ନୁହଁ ଓକେ ୱେନ୍ ଆଇ ୱା ଚାଇଲ୍ଡ ଯେତେବେଳେ ମୁଁ ଚାଇଲ୍ଡ ଥିଲି ଆଇ କ୍ୟାନ୍ କ୍ଲାଇମ୍ ଟ୍ରି ଲଗେଇବିନି ଆଇ କୁଡ୍ କ୍ଲାଇମ୍ ଟ୍ରି କାରଣ ପାଷ୍ଟକୁ ସେଣ୍ଟେନ୍ସ ସୋ କରିଦେଲା ମାନେ ଏଠି କ୍ୟାନ୍ ଜାଗାରେ କ'ଣ ଲାଗିବ କୁଡ୍ ଲାଗିବ ପାଷ୍ଟ ଆପଣଙ୍କର ଗୋଟେ ଆବିଲିଟି ସେନ୍ସକୁ ପାଷ୍ଟ ଦେଖେଇବାର ଥିଲେ କୁଡ୍ ଲଗେଇବା ପାଇଁ ପଡ଼ିବ ଆଇ ଥିଙ୍କ କ୍ୟାନ୍ ଆଉ କୁଡ୍ ଆପଣଙ୍କ ମାଇଣ୍ଡରେ କମ୍ପ୍ଲିଟଲି ସେଟ୍ ହେଇସାରିଲାଣି ନେକ୍ସଟ କି ଆଗକୁ ଯିଏ ବୁଝିବା ପାଇଁ ଟ୍ରାଏ କରିବା ତା ସହିତ ପସିବିଲିଟି ଆଉ ଇମ୍ପସିବିଲିଟିରେ ଆପଣ ଲଗେଇ ପାରିବେ ଯେମିତିକି ହେଲା ଦେ କୁଡ୍ କମ୍ ବାଇ କାର୍ ସେମାନେ ଆସିପାରିବେ କେଉଁଥିରେ ଆପଣଙ୍କର କାର୍ରେ ଆସିପାରିବେ ତ ମେ ବି ଆପଣଙ୍କର ସେନ୍ସ ବୁଝୁଛି କ'ଣ କହିଲି ମେ ବି ସେନ୍ସରେ ଆପଣ ଲଗେଇ ପାରିବେ କୋଡ଼ ଲଗେଇ ପାରିବେ କ'ଣ କହିଲି ଆପଣ ଯଦି କୌଣସି ପସିବିଲିଟି ଲାଗିଲା ଦେ କୋଡ଼ କମ୍ ବାଇ ଏରୋପ୍ଲେନ୍ ତ ସେମାନେ ଆସିପାରିବେ ଏରୋପ୍ଲେନ୍ରେ ତ ସେଠି ଆପଣଙ୍କର କୌଣସି ଗୋଟେ ପସିବିଲିଟିକୁ ସୋ କରୁଛି ଓକେ ମେ ବି କମ୍ ବାଇ ଆପଣଙ୍କର କାର୍ ହେଇଗଲା ଆସିପାରିବେ ତ ସେଇ ସେନ୍ସରେ ଆପଣ ଲଗେଇବେ କ'ଣ କୋଡ଼ ଲଗେଇ ପାରିବେ ଦେ କୁଡ୍ ବି ଆଟ୍ ହୋମ୍ ସେମାନେ ଏଇ ଟାଇମ୍ରେ ଘରେ ଥାଇପାରନ୍ତି ତ ସେଇଟା ବି ଗୋଟେ କ'ଣ ଆପଣ ପସିବିଲିଟିକୁ ସୋ କଲା ଯେଉଁଠି ପସିବିଲିଟି କଥା ଆସିବ ତ ସେଇଠି ବି ଆପଣଙ୍କର କୋଡ଼ ଲଗେଇ ପାରିବେ ତାର ନେଗେଟିଭ୍ ସେନ୍ସ ବି ଲଗେଇ ପାରିବେ ଦ୍ୟାଟ୍ କ୍ୟାନ୍ ନଟ୍ ବି ଟ୍ରୁ ସେଇଟା ଟ୍ରୁ ହେଇପାରିବନି ଓକେ ଯେଉଁଟାକି ଇମ୍ପସିବିଲିଟିକୁ ବୁଝେ ବୁଝିଗଲେ ନା ତାର ପଜିଟିଭ ନେଗେଟିଭ ଦୁଇଟାକୁ ଆପଣ ଲଗେଇ ପାରିବେ ୟୁ କ୍ୟାନ୍ କ୍ୟାଚ୍ ଦ ଟ୍ରେନ୍ ଓକେ ଆର୍ ଟେନ୍ 43 ଓକେ ସେ କହିଛି ତମେ ଏଇଟା କ'ଣ ପସିବିଲିଟି ନା କି ତମେ 100% ପିକ୍ କରିଦେବେ ଏଇଟା ଗୋଟେ ପସିବିଲିଟି ସେନ୍ସ ଆପଣ ଲଗେଇ ପାରିବେ କ'ଣ କ୍ୟାନ୍କୁ ଲଗେଇ ପାରିବେ ଦ୍ୟାଟ୍ କ୍ୟାନ୍ ନଟ୍ ବି ଟ୍ରୁ ସେଇଟା ଟ୍ରୁ ନ ହେଇପାରିବ ଏଇଟା ଇମ୍ପସିବିଲିଟିକୁ ଆପଣଙ୍କୁ ସୋ କରିଦେଲା ବାସ୍ ଏତିକି ଆପଣ ମନେ ରଖନ୍ତୁ ପସିବିଲିଟିକୁ ବୁଝେଇ ପାରିବି ଆପଣଙ୍କର କ୍ୟାନ୍ ଆଉ କୋଡ଼ର ୟୁଜ୍ ଆମେ କରିପାରିବା ଓକେ ନେକ୍ସଟ କି ଆଗକୁ ଯିବା ଓକେ ପାଷ୍ଟର ପସିବିଲିଟି ଆମେ ଲଗେଇ ପାରିବେ ଦେଖନ୍ତୁ ୱି ୟୁଜ୍ କୋଡ଼ ଓକେ ଇଜ୍ ଦ ଜେନେରାଲ ସେଣ୍ଟେନ୍ସ ଏବାଉଟ୍ ପାଷ୍ଟ ଯେମିତି ହେଲା ଇଟ୍ କୁଡ୍ ବି ଭେରି କୋଲ୍ଡ ଦେ ଆର୍ ଇନ୍ ୱିଣ୍ଟର ଶୀତ ଦିନେ ସେତେବେଳେ ସେଠି ବହୁତ ହି କ'ଣ ଥଣ୍ଡା ଥିଲା ମୁଁ କହିବି ଖରାଦିନେ ସେତେବେଳେ ସେଠି ବହୁତ ହି ଗରମ ଥିଲା ଟିଟଲାଗଡ଼ରେ ବୁଝିପାରୁଥିବେ ନା ତ ସେଇ ଜାଗାରେ ଆମେ ପାଷ୍ଟକୁ ଇଣ୍ଡିକେସନ୍ ଦେଇ କହିପାରିବା ଯେ ସେତେବେଳେ ସେ ଟାଇମ୍ ସେଠି ବହୁତ ହି ଖରାପ ଥିଲା ଏ ଯେଉଁ ଲେଖା ହେଇଛି ଇଟ୍ କୁଡ୍ ବି ଭେରି କୋଲ୍ଡ ଦେ ଆର୍ ଇନ୍ ୱିଣ୍ଟର ଶୀତ ଦିନେ ସେଠି ବହୁତ ହି ଥଣ୍ଡା ଥାଇପାରେ ଆପଣ ଯେଉଁ ମେ ବି ଆପଣଙ୍କ ସେନ୍ସ ଆସିଲା ତ ସେଠି ଆପଣଙ୍କ ଜେନେରାଲ ସେନ୍ସରେ ଆପଣ କ'ଣ ଲଗେଇ ପାରିବେ ଷ୍ଟେଟମେଣ୍ଟକୁ ସୋ କରୁଛନ୍ତି ପାଷ୍ଟରେ ତ ଆପଣ କୋଡ଼ିଏ ଲଗେଇ ପାରିବେ ଆପଣ ଯାଇନାହାନ୍ତି ବଟ୍ ଆପଣ ସେ ଜିନିଷଟା ଗୋଟେ ଅନୁଭବ କରିପାରୁଛନ୍ତି ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି ଓକେ ତ ଏଇଟା ଆପଣ ରହିଲା ଆପଣ ନର୍ମାଲି ପସିବିଲିଟି ବୁଝିଲା ତାପରେ ଆପଣ ଆସ୍ ପରମିଶନ ଓକେ ପରମିଶନ କାହାକୁ ମାଗୁଛନ୍ତି ଗୋଟେ ମନ କେବେ ଇନଫର୍ମାଲ ପରମିଶନ ଥାଏ ଆଉ ଗୋଟେ ଫର୍ମାଲ ପରମିଶନ ଥାଏ ଫ୍ୟାମିଲି ଲୋକଙ୍କୁ ମାଗୁଛନ୍ତି କି ଆପଣ ସାଙ୍ଗକୁ ମାଗୁଛନ୍ତି ତ ଇନଫର୍ମାଲ ହବ ନା ଆଉ ଆପଣ ସାଙ୍ଗକୁ କେବେ ଫର୍ମାଲ ପରମିଶନ ମାଗିବେ କି ନା ଇଆଡ଼େ ସେଆଡ଼େ କହିକି ମାଗିଦେବେ ନା ତ ସେଇଟାକୁ ଆପଣ ଇନଫର୍ମାଲ ପରମିଶନ କୁହାଯାଏ ଆଉ କେତେ ଜାଗାରେ ଫର୍ମାଲ ପରମିଶନ ଆସେ ଯେମିତି ଆପଣ କହିପାରିବେ ଷ୍ଟ୍ରକ୍ଚର ତ ସେମ୍ ରହିବ ଓକେ କିମ୍ବା ଆପଣ କହିପାରିବେ ପରମିଶନ କାହାକୁ ମାଗିବା କିମ୍ବା ପରମିଶନ ଦେବା ଜାଗାରେ ବି ଆପଣ କ'ଣ ଲାଗେ କ୍ୟାନ୍ର ୟୁଜେସ୍ କରାଯାଏ ଯେମିତିକି ହେଲା କ୍ୟାନ୍ ୟୁ ଓ କ୍ୟାନ୍ ୱି ଗୋ ହୋମ୍ ନାଓ ତ ଆମେ ସାଙ୍ଗମାନେ ଯେଉଁ କଥା ହେଉଛେ ତ ମୁଁ କହିବି ମୁଁ ଏବେ ଘରକୁ ଯାଇପାରିବି କି କାରଣ କାମ ସରିଯାଇଥିବ ନା ତ ସେଇ ଜାଗାରେ ଇନଫର୍ମାଲି ବି ଆମେ ସୋ କରିପାରିବା କ'ଣ କ୍ୟାନ୍କୁ ଲଗେଇକି ଓକେ କାରଣ ମୁଁ ପରମିଶନ ମାଗୁଛି ମୋ ସାଙ୍ଗମାନଙ୍କୁ ଓକେ ହାଲାକି ତ ନର୍ମାଲ ମାଗିବା ପାଇଁ ପଡ଼େନି ଉଠିକି ପଳେଇବା ପାଇଁ ପଡ଼େ ବଟ୍ ମୁଁ ଆପଣଙ୍କୁ କହୁଛି ଗୋଟେ ଆପଣଙ୍କର ଇନଫର୍ମାଲ ସେନ୍ସରେ କ୍ୟାନ୍ ୱି ଗୋ ହୋମ୍ ନାଓ ତ ସେଠି ଆମେ ଲଗେଇ ପାରିବେ କ'ଣ
ପରମିସନ ଜାଗାରେ କ୍ୟାନ୍ ୟୁ ଲେଣ୍ଡ ମି $10 ତ କାହାକୁ $10 ମାଗିବାର ଅଛି କି $1000 ମାଗିବାର ଅଛି ତ ସେଇଟା ବି ଗୋଟେ ସାଙ୍ଗକୁ ମାଗୁଛନ୍ତି ତ ଡେଫିନେଟ୍ ଆପଣ କ'ଣ କରିବେ ଇନଫର୍ମାଲରେ ଲଗେଇ ପାରିବେ ଆପଣ କହିବେ ସାର୍ ସେମ୍ ସେଣ୍ଟେନ୍ସରେ ମୁଁ କୁଡ୍ ଲଗେଇ କରିପାରିବିନି କି କରିପାରିବେ ପର୍ସନ ସେଠି କିଛି ଅଲଗା ହେଇଥିବେ ନା ସେଠି ଆପଣ ଇନଫର୍ମାଲ ଜାଗାରେ ଫର୍ମାଲ ଆପଣଙ୍କର ବନିଯିବେ ଯଦି ଆପଣ କୁଡ୍ଟେ ଲଗାଉଛନ୍ତି ଯେମିତିକି ଆମେ ଷ୍ଟାର୍ଟ କରିବା ଦେଖନ୍ତୁ କୁଡ୍ ଇଜ୍ ମୋର୍ ଫର୍ମାଲ ଦ୍ୟାନ୍ ଆଣ୍ଡ ପୋଲାଇଟ୍ ଦ୍ୟାନ୍ କ୍ୟାନ୍ କ୍ୟାନ୍ ଟୁ ବହୁତ ହି ପୋଲାଇଟ୍ କୁଡ୍ ଲଗେଇବାଟା କ'ଣ ଗୋଟେ ପୋଲାଇଟ୍ ଜିନିଷକୁ ବୁଝାଏ ମାନେ କିଛି ଗୋଟେ ଭଲ ଗୋଟେ ସେନ୍ସ ଲାଗିବ ଓକେ ମୁଁ କହିବି କୁଡ୍ ଆଇ ଆସ୍କ ଏ କ୍ୱେଶ୍ଚିନ୍ ପ୍ଲିଜ୍ ମାନେ କାହାକୁ ଗୋଟେ କ୍ୱେଶ୍ଚନ୍ସ ଗୋଟେ ପଚାରିବାର ଅଛି ତ କାହାକୁ ପୋଲାଇଟ୍ ସେନ୍ସରେ ପଚାରିବା ଅଛି କାହାକୁ ରେସ୍ପେକ୍ଟ ଦେବା ସେନ୍ସରେ ପଚାରିବାର ଅଛି ତ ଡେଫିନେଟ୍ ସେଇଟା ଆମେ କ'ଣ ଲଗେଇବା କ୍ୟାନ୍ ଲଗେଇବାନି କୁଡ୍ ଲଗେଇବା ପାଇଁ ପଡ଼ିବ ଓକେ କୁଡ୍ ଆଇ ହାଭ୍ ୟୋର୍ ନମ୍ବର ତ କାହାକୁ ଯଦି ନମ୍ବର ମାଗୁଛନ୍ତି ତ କାହାକୁ ପୋଲାଇଟ୍ରେ ମାଗିବେ ୟାର ଫର୍ମାଲ ୱେରେ ମାଗିବେ ଇନଫର୍ମାଲ ୱେରେ ମାଗିବେନି କ୍ୟାନ୍ ମାଗି ଲଗେଇବେନି କୁଡ୍ ଲଗେଇବେ କୁଡ୍ ଆଇ ହାଭ୍ ୟୋର୍ ନମ୍ବର ଓକେ ତାପରେ ସେ କହୁଛି କୁଡ୍ ଆଇ ଟକ୍ ଟୁ ୟୋର୍ ଓକେ ସୁପରଭାଇଜର୍ ପ୍ଲିଜ୍ ତ କାହାକୁ ସୁପରଭାଇଜର୍ ସିନିୟରିଟି ସହିତ କଥା ହେବାର ଅଛି ତ ଡେଫିନେଟ୍ ସେଠି ବି ଆପଣଙ୍କୁ ପୋଲାଇଟ୍ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ କ୍ୟାନ୍ ଲଗେଇକି ଦରକାର ନାହିଁ କୁଡ୍ ସେଠି ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ଆପଣଙ୍କୁ ବୁଝେଇଦେବ ଆଇ ଥିଙ୍କ ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଗଲାଣି କ୍ୟାନ୍ କୁଡ୍ ୟୁଜ୍ କରାଯିବ ଇନଫର୍ମାଲ ପାଇଁ ଆପଣ ୟୁଜ୍ କରିବେ ଆଉ ତା'ଠୁ ଭଲ ପୁରା ଫର୍ମାଲରେ ସାର୍ଙ୍କ ସହିତ କଥା ହେବାର ଅଛି କୌଣସି ଟିଚର୍ ହେଇଗଲା କି ଅର୍ଗାନାଇଜେସନ୍ ହେଡ୍ ହେଇଗଲା ତ କୁଡ୍ଟିଏ ଲଗେଇଦେବେ ବୁଝିଗଲେ ସମସ୍ତେ ନା ଓକେ ନେକ୍ସଟ୍ ଆଗକୁ ଯିବା ଓକେ ୱି କ୍ୟାନ୍ ଗିଭ୍ ପରମିସନ୍ ଯଦି ଆମେ ଆସ୍କ ପରମିସନ୍ ମାଗିଲେ ଏବେ କାହାକୁ ପରମିସନ୍ ଦେବା କେମିତିକି ୟୁ କ୍ୟାନ୍ ଗୋ ନାଉ ଆପଣ ଏବେ ଯାଇପାରିବେ ତ କାହାକୁ ଯଦି ପରମିସନ୍ ଦେଉଛନ୍ତି ତ ଡେଫିନେଟ୍ ସେଠି ବି ଆପଣ କ୍ୟାନ୍ ୟୁଜ୍ କରିପାରିବେ ଦେଖନ୍ତି ୟୁ କ୍ୟାନ୍ ଗୋ ନାଉ ହୋମ୍ ତମେ ଏବେ ଘରକୁ ଯାଇପାରିବ କାହାକୁ ପରମିସନ୍ ଦେବାର ଅଛି ମୋ ପିଲାମାନଙ୍କୁ ମାନେ ଯେଉଁମାନେ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି କହିବି ତମେ ଏବେ ଘରକୁ ଯାଇପାରିବ ୟୁ କ୍ୟାନ୍ ଗୋ ନାଉ କହିପାରିବି ନା ତ ସେଇ ଜିନିଷ ତାପରେ ଶିଖୁଛି ୟୁ କ୍ୟାନ୍ ବରୋ ମାଇ ପେନ୍ ଇଫ୍ ୟୁ ଲାଇକ୍ ତମେ ଯଦି ପସନ୍ଦ ଅଛି ମୋ ପେନ୍ ତମେ ନେଇପାରିବ ତ ଆପଣ କାହାକୁ ପରମିସନ୍ ଦେଉଛନ୍ତି ଜିନିଷଟା କରିବା ପାଇଁ ସେଠି ବି ଆପଣ କ୍ୟାନ୍ର ୟୁଜେସ୍ କରିପାରିବେ ୟୁ କ୍ୟାନ୍ ବରୋ ମାଇ କାର୍ ତମେ ମୋ କାର୍ ନେଇପାରିବ ମୋ କାର୍ ଅଛି ଆପଣ ଆସିକି ନେଇପାରିବେ ବୁଝିପାରୁଛ ମୁଁ ଯାହା କହୁଛି ତ ଆପଣ କାହାକୁ ଦେବାର ଅଛି ଆପଣ ପରମିସନ୍ ଦେଉଛନ୍ତି ଆପଣ ସେଠି କ୍ୟାନ୍କୁ ଲଗେଇ ପାରିବେ ଆଇ ଥିଙ୍କ୍ ଛୋଟ ଛୋଟ ଜିନିଷ ଆପଣ ବୁଝିପାରୁଥିବେ ନା ଆଉ ଗୋଟେ ଅଫର୍ ମାନେ କ'ଣ ମୁଁ କହିବି ମୁଁ ତମକୁ ହେଲ୍ପ କରିପାରିବି କ୍ୟାନ୍ ଆଇ ହେଲ୍ପ ୟୁ ବୁଝିପାରୁଛ ନା ମୁଁ ଯଦି କହିବି ମୁଁ ତମ ପାଇଁ କାମଟା କରିପାରିବି କ୍ୟାନ୍ ଆଇ ଡୁ ଫର୍ ୟୁ ତ ଡେଫିନେଟ୍ କ୍ୟାନ୍ ଆଇ ଡୁ ଦ୍ୟାଟ୍ ଫର୍ ୟୁ ମୁଁ ଏଇ କାମଟା ତମ ପାଇଁ କରିପାରିବି ବୁଝିପାରୁଛ ନା କାହାକୁ ଅଫର୍ ନିଜ ତରଫରୁ ଦେବା ଓକେ ୱି ୟୁଜ୍ କ୍ୟାନ୍ ଓକେ ମେକ୍ ଅଫର୍ କାହାକୁ ଆମେ ଯଦି ଅଫର୍ ଦେଉଛନ୍ତି ସେ ଟାଇମ୍ରେ ବି ଆପଣ କ'ଣ ଲଗେଇପାରିବେ ଆପଣଙ୍କର କ୍ୟାନ୍ର ୟୁଜେସ୍ କରିପାରିବେ ଆଇ ଥିଙ୍କ୍ କ୍ୟାନ୍ ୟୁଜେସ୍ ଟିକେ ବହୁତ ବଡ଼ ଥିଲା ଆପଣମାନେ ଆଶା କରୁଛି କିଛି ନା କିଛି ବୁଝିଯାଇଥିବେ ନେକ୍ସଟ୍ ଆଗକୁ ଯିବା ବୁଝିବା ପାଇଁ ଟ୍ରାଏ କରିବା ମେ ଆଉ ମାଇଟ୍ ଠିକ୍ ଅଛି ମେ ଆଉ ମାଇଟ୍ ଭିତରେ ପୁରା ଡିଟେଲ୍ସରେ ବୁଝିବା ଫର୍ମାଲ ପରମିସନ୍ ଫର୍ମାଲ ଗୋଟେ ଆଉ ଗୋଟେ କାହାକୁ ଫର୍ମାଲ କାହାକୁ ପରମିସନ୍ ଦେବା କାହାକୁ ମନା କରିବା ସେନ୍ସରେ ବି ଆପଣ କ'ଣ ୟୁଜ୍ କରିପାରିବେ ମେକୁ ଆରାମସେ ୟୁଜ୍ କରିପାରିବେ କହିଲେ ଫର୍ମାଲ ଇଏ ପୁରା ଫର୍ମାଲକୁ ପଳେଇ ଆସିବ ଦେଖନ୍ତୁ ଫର୍ମାଲ ପରମିସନ୍ ଯେମିତି ହେଲା ମେ ଆମେ ନଟ୍ ଓକେ ବେସ୍ ଅନ୍ ଦ ଫର୍ମ ବେସ୍ ଫର୍ମ ତ ଲାଗିବ ୟୁ ମେ ଗୋ ନାଉ ଆପଣ ଯେମିତି ଆପଣ ମୁଁ ଏବେ କହିଥିଲି ୟୁ କ୍ୟାନ୍ ଗୋ ହୋମ୍ ଟୁ ନାଉ ଏଠି ବି ଆପଣ ପରମିସନ୍କୁ ବୁଝିଲା ବଟ୍ ଏଠି ବି ଆପଣଙ୍କର ପରମିସନ୍କୁ ବୁଝିଲା ସେଠି ବି ଆପଣ ଫର୍ମାଲ ପରମିସନ୍ ବି ଦେଖେଇ ପାରିବେ ଓକେ ଏଠି ବି ଆପଣ ବି ଦେଖେଇ ପାରିବେ ଓକେ ଏମିତି ନାହିଁ ଦେଖେଇ ପାରିବେନି ବଟ୍ ଏକ୍ଜାମ୍ରେ ଯେତେବେଳେ ଆଟେଣ୍ଡ କରିବେ ଟିକେ ଠିକ୍ଠାକ୍ ସେ ଆଟେଣ୍ଡ କରିବେ ଯେଉଁଟା ଅପସନ୍ ଥିବ ସେଇଭଳିଆ ସେଟ୍ କରିକି ଯିବା ପାଇଁ ପଡ଼ିବ ଦୁଇଟାକୁ ତ ଆପ୍ରୋପ୍ରିଏଟ୍ ହବ ବଟ୍ ଯେଉଁଟା ଆପଣ ସୁଇଟେବୁଲ୍ ଲାଗିବ ସେଇଟାକୁ ସେଟ୍ କରିବା ପାଇଁ ପଡ଼େ ସେଠି ଟିକେ ପିଲାଙ୍କର ମିଷ୍ଟେକ୍ ହେଇଛି ଦେଖନ୍ତୁ ସେ କହୁଛି ଫର୍ମାଲ ପରମିସନ୍ ଲଗେଇବେ ୟୁ ମେ ଗୋ ନାଉ ତମେ ଏବେ ଯାଇପାର ଏଇ ସେଣ୍ଟେନ୍ସ ବି ଆପଣ ଓରାଲି କହିଥିବେ ଓକେ ୟୁ ମେ ଷ୍ଟାର୍ଟ ୟୋର୍ ଏକ୍ଜାମ୍ ନାଉ ତମେ ଏବେ ଏକ୍ଜାମ୍କୁ ଷ୍ଟାର୍ଟ କରିପାରିବ ଦେଖିପାରୁଛେ ଇଏ କେତେ ଫର୍ମାଲକୁ ଆପଣଙ୍କର ବୁଝୁଛି ଓକେ ତାପରେ ହେଉଛି ୟୁ ମେ ନଟ୍ ଓକେ ଆପଣ ନେଗେଟିଭ୍ ସେନ୍ସକୁ ଦେଲା ମାନେ ଆପଣଙ୍କୁ ମନା କଲା ପ୍ରୋହିବିସନ୍ କରାଗଲା ୟୁ ମେ ନଟ୍ ୱେୟାର୍ ସ୍ୟାଣ୍ଡେଲ୍ସ ଟୁ ୱାର୍ ଯେତେବେଳେ ଆପଣ କାମ କରୁଛନ୍ତି ସେତେବେଳେ ସ୍ୟାଣ୍ଡେଲ୍ ପିନ୍ଧିବେନି ତ ଆପଣ ମନା କରିବା ସେନ୍ସରେ ମେ ନଟ୍ ଲଗେଇଦେବେ ବାସ୍ ଏତିକି ପଜିଟିଭ୍ ସେଣ୍ଟେନ୍ସ ମାନେ ମେ ତମେ ଏବେ ଯାଇପାରିବ ମେ ଲାଗିବ ନେଗେଟିଭ୍ରେ ମେ ନଟ୍ ଲାଗିବ ଯେଉଁଟାକି ଆପଣ ନେଗେଟିଭ୍ ୱାର୍ଡ ଲାଗିଗଲା ମାନେ ସେଣ୍ଟେନ୍ସ ନେଗେଟିଭ୍କୁ ଅଲରେଡି ବୁଝେଇଦେବ ବାସ୍ ଇଏ ମନେ ରଖିବେ ଫର୍ମାଲ ପରମିସନ୍ ବି ମେ ଆସେ ଆଉ ଗୋଟେ କ୍ୟାନ୍ ଆପଣଙ୍କ କୋଡ୍ ବିଷୟରେ ମୁଁ ଅଲରେଡି କହିଛି ଓକେ ନେକ୍ସଟ ଆଉ ଯିବା ପୋଲାଇଟ୍ ରିକ୍ୱେଷ୍ଟ ଆପଣ କାହାକୁ ରିକ୍ୱେଷ୍ଟ କରୁଛନ୍ତି ଓକେ କାହାକୁ କରୁଛନ୍ତି କ'ଣ ଆପଣ ମେ ସହିତ ସବଜେକ୍ଟ ଲାଗିବ ମନେ ରଖିବେ ମେ ସହିତ ସବଜେକ୍ଟ ଲଗେଇବେ ତାପରେ ବେସ୍ ଫର୍ମ ଭରକୁ ଲଗେଇବେ ଯେମିତିକି ମେ ଆଇ ହେଲ୍ପ ୟୁ ଆଉ ପୂର୍ବରୁ ବି ଥିଲା ଏମିତି ନାହିଁ ମୁଁ ମନା କରୁନି କ୍ୟାନ୍ ଆଇ ହେଲ୍ପ ୟୁ ବି ଲଗେଇ ପାରିବେ ମେ ଆଇ ହେଲ୍ପ ୟୁ ବି ଲଗେଇ ପାରିବେ ଯଦି ଆପ୍ରୋପ୍ରିଏଟ୍ କଥା ହଉଥିଲା ତ ମେକୁ ଆଗେ ଟିକେ ଫୋକସ୍ କରିବା ପାଇଁ ଟ୍ରାଏ କରିବେ କ୍ୟାନ୍କୁ ସେଠି ସ୍କିପ୍ କରିବା ପାଇଁ ଟିକେ ଟ୍ରାଏ କରିବେ ଯଦି ମେ ଆଉ କ୍ୟାନ୍ ଦୁଇଟା ଥିବ ତ ଡେଫିନେଟ୍ ମେକୁ ପିକ୍ କରିକି ପଳେଇବେ ଯଦି ନଥିବ ୟାର କ୍ୟାନ୍ ଥିବ ଅପ୍ସନ୍ କ୍ୟାନ୍କୁ ବି ପିକ୍ କରିକି ଯାଇପାରିବେ ଯଦି ମେ ନଥିବ ମୁଁ ଯେଉଁ କଥା କହୁଛି ଆପଣ ଆଇ ଥିଙ୍କ ବୁଝିପାରୁଥିବେ ଓକେ ସେମିତି ହେଲା ମେ ଆଇ ହେଲ୍ପ ୟୁ ଇଏ ବି ଆପଣଙ୍କ କ'ଣ ଆସିଗଲା ଫର୍ମ ଆପଣଙ୍କର କ'ଣ ସରି ପୋଲାଇଟ୍ ରିକ୍ୱେଷ୍ଟ ମୁଁ ତମକୁ ହେଲ୍ପ କରିପାରିବି କି ଏଇଟା ବି ପୋଲାଇଟ୍ ରିକ୍ୱେଷ୍ଟ ଆପଣ ଲଗେଇପାରିବେ ତା ସହିତ ଲଗେଇପାରିବେ ମେ ଆଇ ବରୋ ଦ କାର୍ ଟୁମରୋ ମୁଁ କାଲି ତମ କାର୍ ନେଇପାରିବି କି ତ ଫର୍ମାଲ ଆପଣଙ୍କର ପୋଲାଇଟ୍ ରିକ୍ୱେଷ୍ଟ ପର୍ଯ୍ୟନ୍ତ ବି ଆମେ ଲଗେଇ ପାରିବା କେଉଁଟା କ୍ୟାନ୍ ଆଉ ମେ ଦୁଇଟାକ ଲାଗିପାରିବ ଏଇଟା ଆପଣ ବାସ୍ ମନେ ରଖିଥାନ୍ତୁ ତାପରେ ହେଉଛି ମେ ୱି କେମ୍ ଏ ବିଟ୍ ଲେଟର୍ ମୁଁ କିଛି ଟାଇମ୍ ପରେ ଆସିପାରିବି କି ତ ଏସବୁ ସେନ୍ସରେ ଯଦି ଆପଣ କାହାଠୁ ପୋଲାଇଟ୍ ରିକ୍ୱେଷ୍ଟ କରୁଛନ୍ତି ତ ଡେଫିନେଟ୍ ସେଠି ଆପଣ କ'ଣ ଲାଗିପାରିବ ମେ ବି ଲାଗିପାରିବ
ବୁଝିଗଲେ ସମସ୍ତେ? ଏମିତି କହିବେନି ଯେ ସାର୍ କେବଳ ଆପଣଙ୍କର କ'ଣ ମେ ପୋଲାଇଟ୍ ରିକ୍ୱେଷ୍ଟ ଲାଗେ, କ୍ୟାନ୍ ଲାଗେନି କି ଭାଇ? କ୍ୟାନ୍ ଲାଗେ, ମେ ବି ଲାଗେ, ଦୁଇଟାକ ଲାଗେ, ଡିପେଣ୍ଡ କରୁଛି ଏକ୍ଜାମ୍ରେ ଆପଣ କେଉଁଟା ଆପ୍ରୋପ୍ରିଏଟ୍ ତାକୁ ଭାବିକି ଚୁଜ୍ କରୁଛନ୍ତି। ତାର ହେଲା ପସିବିଲିଟି, ପସିବିଲିଟି ତ ସବୁଠି ସବୁ ଜାଗା ଲାଗିପାରିବ, ବୁଝିପାରୁଛ ମୁଁ ଯାହା କହୁଥିଲା, ପସିବିଲିଟି ତାର ନେଗେଟିଭ ପସିବିଲିଟି ବି ଲାଗିପାରିବ। ଯେମିତିକି ମେ, ୱି ମେ ଗୋ ଆଉଟ୍ ଫର୍ ଡିନର ଟୁ ନାଇଟ୍, ଡୁ ୟୁ ୱାଣ୍ଟ ଟୁ ଜଏନ୍? ଆମେ ଯାଇପାରିବୁ, ଏ ଯେଉଁ ମେ ଲାଗିଛି ଏଇଟା କ'ଣ ପସିବିଲିଟି, ଆମେ ଏମିତି ନାହିଁ ଯେ କମ୍ପଲସରି ଯିବା, ଆମେ ଯାଇପାରିବୁ ନ ବି ଯାଇପାରିବୁ। ସେ ସେନ୍ସରେ ବି ଆପଣଙ୍କ ଲଗେଇବା ପାଇଁ ପଡ଼ିବ, ମେକୁ ଲଗେଇବା ପାଇଁ ପଡ଼ିବ। ଆଉ ଆର୍ କମ୍ପାନୀ ଶିଖୁଛି ମାଇଟ୍ ଗେଟ୍ ଦ ଅର୍ଡ଼ର, ଆମ କମ୍ପାନୀ ଅର୍ଡ଼ର ପାଇପାରେ, ଏଇଟା ବି ଆପଣଙ୍କ ମାଇଟ୍ ମାନେ କ'ଣ ଇଏ ପସିବିଲିଟିକୁ ଶୋ କଲା, ଦ ଅର୍ଡ଼ର ଇଫ୍ ଦ କ୍ଲାଏଣ୍ଟ ଏଗ୍ରି ଟୁ ଦ ପ୍ରାଇସ୍। ଯଦି ସେ କ୍ଲାଏଣ୍ଟ ଯେ ପ୍ରାଇସ୍କୁ ନେଇକି ଏଗ୍ରି ହେଇଗଲା, ଆମ କମ୍ପାନୀ କ'ଣ ପସିବିଲିଟି ଅଛି ପାଇଯିବ, କ'ଣ ଗୋଟେ ଅର୍ଡ଼ର ପାଇଯିବ। ତ ଆପଣଙ୍କର ମାଇଟ୍ ଆଉ ମେ ଦୁଇଟାକୁ ଆପଣ ପସିବିଲିଟିକୁ ଶୋ କରିବା ପାଇଁ ଆମେ ୟୁଜ୍ କରିପାରିବା। ନେକ୍ସଟ ହେଉଛି ୱି ୟୁଜ୍ ମାଇଟ୍ ହ୍ୱେନ୍ ୟୁ ଆର୍ ନଟ୍ ସିଓର ଏବାଉଟ୍ ଦ ସମଥିଙ୍ଗ। ସେଇ ଜିନିଷ ୟାର୍, ଯେଉଁ ଜିନିଷକୁ ଆପଣଙ୍କ ସିଓରିଟି ନାହିଁ, ମାନେ ସେଇ ପସିବିଲିଟି କଥା ବୁଝୁଛି, ସିଓରିଟି ନାହିଁ, ସେଠି ଆପଣଙ୍କର ମାଇଟ୍ ୟୁଜ୍ କରାଯାଏ। ଯେମିତି ହେଲା ଆଇ ମାଇଟ୍ ସି ୟୁ ଟୁମୋରୋ, ମୁଁ କାଲି ତୁମେ ତ ଦେଖା ହେଇପାରେ, ବଟ୍ ତା'ର କୌଣସି ସିଓରିଟି ନାହିଁ, ବୁଝିଗଲେ ନା? ନଟ୍ ସିଓର ଏବାଉଟ୍ ସମଥିଙ୍ଗ, କୌଣସି ବିଷୟରେ ଆପଣ ଯେମିତି ଆପଣ କହିବେ ସୁଡ୍, ସୁଡ୍ ନୁହଁ ତ ଆପଣ କହିପାରିବେ, ଆପଣ ମଷ୍ଟ, ମଷ୍ଟର ଗୋଟେ ସିଓରିଟି ଥାଏ, ବଟ୍ ମନେ ରଖିବେ ଏଇ ଯେଉଁ ଆପଣଙ୍କର କ୍ୟା ମାଇଟ୍ ଲାଗେ, ଏହାର କୌଣସି ସିଓରିଟି ନାହିଁ। ଓକେ, ସେମିତି ଇଟ୍ ଲୁକ୍ସ ନାଇସ୍ ବଟ୍ ଇଟ୍ ମାଇଟ୍ ବି ଭେରି ଏକ୍ସପେନ୍ସିଭ, ଏଇଟା ବଢ଼ିଆ ଦେଖାଉଛି ବଟ୍ ଏଇଟା ବହୁତ ପ୍ରାଇସ୍ ହେଇଥିଲା ଭଳିଆ ମୋତେ ଲାଗୁଛି, ଏଇଟା ମାଇଟ୍ ଆପଣ କହିପାରିବେ। ଓକେ, ପସିବିଲିଟିକୁ ଦେଖିବା ପାଇଁ। ଓକେ, ସେମିତି ଇଟ୍ କ୍ୱାଇଟ୍ ଓକେ ବ୍ରାଇଟ୍, ଓକେ ଇଟ୍ ମାଇଟ୍ ନଟ୍ ରେନ୍ ଟୁଡେ, ମାନେ ବହୁତ ବ୍ରାଇଟ୍ ଦେଖାଉଛି, ତା ମାନେ ଏଠି ବର୍ଷା ହେଇନଥିବ, ବୁଝିପାରୁଥିବେ ନା? ତ ଏସବୁ ଜିନିଷ ଆପଣଙ୍କ ନଟ୍ ସିଓର ଯେଉଁ ଜାଗାରେ ଥିବ ସେଠି ଆପଣ କ'ଣ ଲଗେଇପାରିବେ, ମାଇଟ୍ ୱାର୍ଡ଼କୁ ୟୁଜ୍ କରିପାରିବେ। ଓକେ, ନେକ୍ସଟ କି ଆଗକୁ ଯିବା ବୁଝିବା ପାଇଁ ଟ୍ରାଏ କରିବା ସୁଡ଼। ଓକେ, ସୁଡ଼ ହେଉଛି କ'ଣ, କାହାକୁ ଯଦି ଆପଣ ଆଡ଼ଭାଇସ୍ ଦେଉଛନ୍ତି ସୁପର ଇମ୍ପୋର୍ଟାଣ୍ଟ, ଆପଣ କହିଦେଉଛି କାହାକୁ ଯଦି ଆପଣ ଆଡ଼ଭାଇସ୍ ଦେଉଛନ୍ତି ସେଠି ଆପଣ ସୁଡ଼ ୟୁଜ୍ କରିବେ। ସୁଡ଼ର ଏଇ ଗୋଟେ ଫଙ୍କସନ୍ଟାକୁ ମନେ ରଖିବା ନିହାତି ଦରକାର, ଏକ୍ଜାମ୍ରେ ଆର୍ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ସ ଆସେ। ଓକେ, ମନେ ରଖିବେ ଆପଣ କେଉଁଠି ଯଦି ଆପଣଙ୍କୁ ଆସିବ ଆଡ଼ଭାଇସ୍ ଦେବାର ଅଛି। ତାପରେ ହେଉଛି ୟୁଜ୍ ଏକ୍ସପ୍ରେସ୍ ଏକ୍ସପେଡିସନ୍, ଦେଖନ୍ତୁ ଏଠି ବି ସୁଡ୍ ଲାଗିପାରିବ। ତାପରେ ଆପଣ ଓବ୍ଲିଗେସନ୍ କାହାକୁ ମାନିବା ସେନ୍ସରେ ବି ଆପଣ ସୁଡ୍ ଲଗେଇ ପାରିବେ। ତାପରେ ପ୍ରୋବାବିଲିଟି ଜାଗାରେ ଆପଣ ସୁଡ୍ ଲଗେଇ ପାରିବେ, ସଜେସନ୍ ଜାଗାରେ ସୁଡ୍ ଲଗେଇ ପାରିବେ। ବଟ୍ ଏତେ କିଛି ଯାତ୍ରା ଜିନିଷ ମନେ ରଖିବା ଦରକାର ନାହିଁ, ବାସ୍ ଗୋଟେ ଜିନିଷ ମନେ ରଖନ୍ତୁ, ଆଡ଼ଭାଇସ୍ କଥା ଉଠିଲା ମାନେ ସୁଡ୍କୁ ଧରିବା କଥା ଧରିବେ ଏକ୍ଜାମ୍ରେ, ଏଇଟା ପଚାରିବା କଥା। ନର୍ମାଲ ଯଦି ମୋଡ଼ାଲ ଭରପୁର ଆସୁଛି ସୁଡ୍ରୁ, ଉଠାଇବା କଥା ଉଠାଇଥିବେ। ଯେମିତି ହେଲା ୟୁ ସୁଡ୍ ଇଟ୍ ମୋର୍ ଭେଜିଟେବୁଲ, ତୁମକୁ ଆହୁରି ଭେଜିଟେବୁଲ ଖାଇବା ପାଇଁ ପଡ଼ିବ। ତା ମାନେ କ'ଣ, ଇଏ ଆପଣଙ୍କୁ ଆଡ଼ଭାଇସ୍ କିଏ ଗୋଟେ ଦେଉଛନ୍ତି, ବୁଝିପାରୁଛ ନା? ସି ସୁଡ୍ ବି ହିୟର୍ ବାଇକ୍ ନାଓ, ଆପଣଙ୍କର ଏକ୍ସପେକ୍ଟେସନ୍ ହେଉଛି ସେ ସେତେବେଳକୁ ଆସିକି ଏଠି ପହଞ୍ଚାଇଥିବ। ଯଦି ଆପଣ ଏକ୍ସପେକ୍ଟେସନ୍ କିଛି କରୁଛନ୍ତି କାହାଠୁ, ତ ୟୁ ସୁଡ୍ ବି ହିୟର୍ ବାଇ ନାଓ, ବୁଝିପାରୁଛ? ଏକ୍ସପେକ୍ଟେସନ୍ ମାନେ କରୁଛନ୍ତି ମାନେ କ'ଣ, ସେ ଆସିଯାଇଥିବ ଏଇ ଟାଇମ୍ ଭିତରେ। ତାପରେ ନେକ୍ସଟ ହେଉଛି ଏକ୍ସପ୍ରେସ୍ କାହାକୁ ଡ୍ୟୁଟିକୁ ଫଲୋ କରିବା, କି ଓବ୍ଲିଗେସନ୍ ଆପଣ କହିପାରିବେ, ୱି ସୁଡ୍ ହେଲ୍ପ ଆୱାର୍ ନେବର୍ ଇନ୍ ନିଡ୍। ତ ଡେଫିନେଟ୍ ଏଇଟା ଆପଣଙ୍କର କର୍ତ୍ତବ୍ୟ ନା, ଡ୍ୟୁଟି କି କର୍ତ୍ତବ୍ୟ କି ଓବ୍ଲିଗେସନ୍ ଯାହା ବି କହୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣଙ୍କର ନେବର୍ ମାନଙ୍କୁ ହେଲ୍ପ କରିବା, ବୁଝିଗଲେ ନା? ତାପରେ ଇଟ୍ ଇଜ୍ ସୁଡ୍ ରେନ୍ ଲ୍ୟାଟର୍ ଟୁଡେ, ଓକେ, ଯେଉଁଟାକି ଆପଣ ପ୍ରୋବାବିଲିଟିକୁ ଶୋ କଲା। ଓକେ, ଏଇଟା ମାନେ କିଛି ଟାଇମ୍ ପରେ ଆପଣଙ୍କର ବର୍ଷା ହେଇପାରେ, ସେଇଠି ବି ଆପଣ ପ୍ରୋବାବିଲିଟିକୁ ଶୋ କଲା। ସେମିତି ହେଉଛି ଆପଣଙ୍କ ସଜେସନ୍, ୟୁ ସୁଡ୍ ଟ୍ରାଏ ଦିସ୍ ରେଷ୍ଟୁରାଣ୍ଟ, ତୁମେ ଏ ରେଷ୍ଟୁରାଣ୍ଟଟା ଟ୍ରାଏ କରିପାରିବ, ଏଇଟା ଟିକେ ମନେ ରଖନ୍ତୁ, ନିହାତି ଦରକାର, ଏଇଟା ତ 100% ଦରକାର, ତାର ଏକ୍ଜାମ୍ପଲ୍ ଗୁଡ଼ା ତଳେ ଅଛି। ତାପରେ ୟୁ ସୁଡ୍ ହେଲ୍ପ ଦ, ହଁ ଏଇଟା ବି ଗୋଟେ ନିହାତି ଦରକାର। ଏତିକି ଫାଷ୍ଟ ମନେ ରଖିବା ବହୁତ ନେସେସରୀ, ଏକ୍ଜାମ୍ରେ ଆର୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ସ ଆପଣ ପଚାରି ପାରନ୍ତି, ବୁଝିଗଲେ ନା? ଆଡ଼ଭାଇସ୍ ପାଇଁ ଗୋଟେ, ଆଉ ଗୋଟେ ମନେ ରଖିବେ, ଆଉ ଗୋଟେ କ'ଣ ରହିଲା ଡ୍ୟୁଟି, ଗୋଟେ ଓବ୍ଲିଗେସନ୍ ଡ୍ୟୁଟି ପାଇଁ, ଆଉ ଗୋଟେ ସଜେସନ୍ ପାଇଁ, ତିନିଟା ଆଗରେ ସୁଡ୍ ଲାଗେ। ବାସ୍ ଏତିକି ଆପଣ ଫୋକସ୍ କରିକି ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବା। ନେକ୍ସଟ ହେଉଛି ଅଟ୍, ଓକେ ଅଟ୍ ମାନେ କ'ଣ ଭାଇ, ଯଦି ପଚାରିଲା ସୁଡ୍ ବି ଆପଣଙ୍କ ଡ୍ୟୁଟି ଆଉ ଓବ୍ଲିଗେସନ୍ ଅଛି, ବଟ୍ ଆଉ ଅଟ୍ ବି ଆପଣଙ୍କର ଡ୍ୟୁଟି ଓବ୍ଲିଗେସନ୍ ଅଛି, ତ ମନେ ରଖିବେ ସୁଡ୍ ଅଟ୍କୁ ୟୁଜ୍ କରିବା ପାଇଁ ଟ୍ରାଏ କରିବେ। ଯଦି ଓବ୍ଲିଗେସନ୍ ଆଉ ଡ୍ୟୁଟିରେ ଆପଣ ସୁଡ୍ ଅଟ୍ ଦୁଇଟାକୁ ପାଉଛନ୍ତି, ଅଟ୍କୁ ମାରିବା ପାଇଁ ଟ୍ରାଏ କରିବେ, ବିକଜ୍ ତା'ଠୁ ଏଇଟା ଅଧିକ ଟିକେ ଫର୍ମାଲ ଭଳିଆ କାମ କରେ। ଓକେ, ତାପରେ ଏଇଟା ଆପଣଙ୍କ ଓବ୍ଲିଗେସନ୍ ଡ୍ୟୁଟିରେ ଆପଣ ଅଟ୍ ୟୁଜ୍ କରିପାରିବେ। ୟୁଜ୍ ଟୁ ଏକ୍ସପ୍ରେସ୍ ମୋରାଲ, ଓକେ, ରିକ୍ୱାୟାରମେଣ୍ଟରେ ଆପଣ ଲଗେଇ ପାରିବେ, ସଜେସନ୍ ପାଇଁ ୟୁଜ୍ କରିପାରିବେ, ରିଗ୍ରେଟ୍ ଆଉ ଡିସାପଏଣ୍ଟମେଣ୍ଟ ପାଇଁ ଲଗେଇ ପାରିବେ। ଓକେ, ଲାଇକ୍ଲି ଭୋଟ୍ ପାଇଁ ବି ଆପଣ ଲଗେଇ ପାରିବେ। ବଟ୍ ମନେ ରଖନ୍ତୁ, ଯେଉଁଟା ମୁଁ କହୁଛି, ଦେଖନ୍ତୁ ସି ଅଟ୍ ଟୁ ଆପ୍ଲାଇଜ୍ ଫର୍ ୱାର୍ଡ ସିସେ, ଯେଉଁଟା କହିଲା ତାକୁ ଆପ୍ଲାଇଜ୍ ସେ କରିଦେଲା, ବୁଝିଗଲେ ନା? ତ ଆପଣ ଏଇଠି ଲଗେଇ ପାରିବେ ବି। ଓକେ, ୱି ଅଟ୍ ଟୁ ହେଲ୍ପ ଦୋଜ୍ ଲେସ୍, ଓକେ, ଫର୍ଚ୍ୟୁନ୍, ଯେଉଁମାନଙ୍କର ଭାଗ୍ୟ ଟିକେ ଲକ୍ ଖରାପ ଥିଲା, ତାଙ୍କୁ ଆପଣଙ୍କର ମୋରାଲ ଯେଉଁଟା ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି ସେଇଟା ଆପଣ କରିବା ନିହାତି ଦରକାର। ଓକେ, ଅଟ୍ ଟୁଟା ନର୍ମାଲି ସେ ବି କରିବା ସେନ୍ସରେ ଆପଣଙ୍କୁ ବୁଝେ। ଓକେ, ସେମିତି ଆପଣ ୟୁ ଅଟ୍ ଟୁ ସି ଦ୍ୟାଟ୍ ମୁଭି, ତୁମେ ସେ ସଜେସନ୍ କି ଗୋଟେ ଦେଲେ, ତ ଆପଣ ଲଗେଇ ପାରିବେ, ଆପଣଙ୍କର ଲଗେଇ ପାରିବେ ଅଟ୍ ଯଦି ଆପଣ କିଏ ସଜେସନ୍ ଦେଉଛି। ଏ ଶବ୍ଦ ଆପଣ ସିମିଲାର ଲାଗୁଥିବ, ବଟ୍ ଏକ୍ଜାମ୍ରେ ଆପଣ ଠିକ୍ସେ ବସେଇକି ଆସିବ, ସେଇଟା ଇମ୍ପୋର୍ଟାଣ୍ଟ, ବୁଝିଗଲେ ନା? ନେକ୍ସଟ କି ଆଗକୁ ଯିବା ବୁଝିବା ପାଇଁ ଟ୍ରାଏ କରିବା ମଷ୍ଟ, ମଷ୍ଟ ବିଷୟରେ ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି, ଯେଉଁଟା କମ୍ପଲସରି ସେନ୍ସ, ଆପଣଙ୍କୁ କରିବା ପାଇଁ ବାଧ୍ୟ, ସେଇଟା ଆପଣ କ'ଣ ଲାଗିବେ, ମଷ୍ଟ, ୟୁ ମଷ୍ଟ ଡୁ ଦିସ୍, ତା ମାନେ ଏଇଟା କରିବା ପାଇଁ ବାଧ୍ୟ, କୌଣସି ଅପ୍ସନାଲ୍ ନୁହଁ,
you will do this ଆଉ you must do this ଭିତରେ ଡିଫରେନ୍ସ ପୁରା ଅଲଗା ଅଛି। ମଷ୍ଟ ମାନେ କମ୍ପଲସରି କରିବା ନିହାତି ଦରକାର, ବୁଝିଗଲେ ନା? ଦେଖନ୍ତୁ ଦ ୱାର୍ଡ ମଷ୍ଟ ଇଜ୍ ଏ ମୋଡାଲ ଭର୍ବ ଦାଟ୍ ୟୁଜ୍ ଟୁ ଏକ୍ସପ୍ରେସ୍ ଓକେ ଏକ୍ସପ୍ରେସ୍ ଦ ଷ୍ଟ୍ରଙ୍ଗର ଓବ୍ଲିଗେସନ୍, ମାନିବା ନିହାତି ଦରକାର। ଓକେ, ନେସେସିଟି ହେଇଗଲା କି ସର୍ଟେନିଟି ହେଇଗଲା। ଇଟ୍ ଇଜ୍ ଅଲ୍ସୋ ୟୁଜ୍ ହ୍ୱେନ୍ ୟୁ ସ୍ପିକ୍ ଏବାଉଟ୍ ଦ ରୁଲ୍ ରେଗୁଲେସନ୍। ଯେମିତି ଆପଣଙ୍କୁ କହିବି ୟୁ ମଷ୍ଟ, ଦେଖନ୍ତୁ ଏଇଟା ଗୋଟେ ସେଣ୍ଟେନ୍ସ ଥିବ ଟ୍ରାଫିକ୍ ରୁଲ୍କୁ ନେଇକି, ଆଇ ଥିଙ୍କ ଟିକେ ଆଗକୁ ଯିବା। ଏଇଠି ଲେଖା ହେଇଛି, ଓକେ ଦେଖନ୍ତୁ, ଏଭ୍ରିୱାନ୍ ମଷ୍ଟ ଫଲୋ ଟ୍ରାଫିକ୍ ରୁଲ୍। ଟ୍ରାଫିକ୍ ରୁଲ୍ଟା ଫଲୋ କରିବା ଦରକାର ନାହିଁ କି? ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି, ଅପ୍ସନାଲ୍ ଭାଇ କାହା ପାଇଁ ନୁହଁ। ତ ସେଥିପାଇଁ ଆମେ କ'ଣ ଲଗେଇଲେ, ମଷ୍ଟର ୟୁଜ୍ କଲେ, ୟୁ ଶାଲ୍ ଶୁଡ୍ ଏସବୁ ଜିନିଷ ଲାଗିବ ନାହିଁ। ଓକେ, ବୁଝିଗଲେ? ଇଟି ମୋଷ୍ଟଲି ୟୁଜ୍ ଟୁ ଓକେ ଏକ୍ସପ୍ରେସ୍ ଦ ଷ୍ଟ୍ରଙ୍ଗ ପଏଣ୍ଟ ଅଫ୍ ଭ୍ୟୁ। ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହି ଷ୍ଟ୍ରଙ୍ଗ ଅଛି, ସେଇଟା ଆପଣ ମଷ୍ଟ ଲଗେଇବା ପାଇଁ ପଡ଼ିବ। ୟୁ ମଷ୍ଟ ହାଭ୍ ଏ ପାସପୋର୍ଟ ଟୁ କ୍ରସ୍ ଦ ବର୍ଡର। ତ ଡେଫିନେଟ୍ଲି ବର୍ଡର କ୍ରସ୍ କରିବା ପାଇଁ ଆପଣଙ୍କ ପାସପୋର୍ଟ ଦରକାର ନାହିଁ କି? ତ କମ୍ପଲସରି ସେନ୍ସିୟର ମଷ୍ଟ, 100% ସିଓର, 100% ଥିଲେ ଭାଇ ଲଗେଇବା କଥା ଲଗେଇବେ। ସେମିତି ହେଉଛି, ୟୁ ମଷ୍ଟ କମ୍ ଆଟ୍ ଅଫିସ୍ 10 o'clock। 10 କ୍ଲକ୍ରେ ଆସିବା କଥା ଆସିବ, ନହେଲେ ତୁମେ ଚାକିରି ପଳେଇବ। ଓକେ, ମଷ୍ଟ ଲାଗିବା ରିଜିନ୍ ହେଉଛି କ'ଣ, 10 ବାଧ୍ୟ ଆପଣ ଯିବା ପାଇଁ। ଓକେ, ୟୁ ମଷ୍ଟ ନଟ୍, ତାର ନେଗେଟିଭ୍ ସେନ୍ସ ବି ଆପଣ ଲଗେଇ ପାରିବେ। କ'ଣ କହିଲେ, ତାର ଯେମିତି ମଷ୍ଟ ଆଉ ଗୋଟେ ଆପଣଙ୍କ ମଷ୍ଟ ନଟ୍, ମଷ୍ଟ ନଟ୍ କୁ ନେଗେଟିଭ୍ ସେନ୍ସ। ଓକେ, ତମେ ଏଇ କାମ କରିବା କଥା କେବେ ବି ନୁହଁ, କେବେ ବି ନୁହଁ ମାନେ କେବେ ବି ନୁହଁ, 100% ନୁହଁ, ଏଇଟା କରିବା କଥା ନୁହଁ। ଓକେ, ୟୁ ମଷ୍ଟ ନଟ୍ ଜମ୍ପ ଆଉଟ୍ ଅଫ୍ ଦ ଏ ମୁଭିଂ ଟ୍ରେନ୍। ମୁଭିଂ ଟ୍ରେନ୍ରୁ କେବେ ଜମ୍ପ କରିବା କଥା କି? ଜମା ବି ପସିବୁ ନୁହଁ। ଇଫ୍ ୟୁ ଡୁ ନଟ୍, ୟୁ ମଷ୍ଟ ନଟ୍ ଜମ୍ପ ଇନ୍ ଟୁ ଦ ରିଭର୍ ଇଫ୍ ୟୁ ଡୁ ନଟ୍, କ'ଣ, ଆପଣ ଯଦି ଆପଣଙ୍କୁ ସୁଇମିଂ ଜଣା ନାହିଁ। ବୁଝିପାରୁଥିବେ ମୁଁ ଯାହା କହୁଛି? ଓକେ, ତ ଏସବୁ ଜିନିଷରେ ମଷ୍ଟ ଆଉ ମଷ୍ଟ ନଟ୍ କେଉଁଠି ଲାଗିବ, ଆଇ ଥିଙ୍କ ବୁଝିଗଲେ। ଟିକେ ଆଗକୁ ଯିବା, ଏଇ ଚାରିଟାକ ପଏଣ୍ଟକୁ ଟିକେ ମନ ଦିଅନ୍ତୁ, ବହୁତ ହି କାମ ଦେବ ଆପଣଙ୍କର ଏକ୍ସାମ୍। ଦେଖନ୍ତୁ, ଫାର୍ଷ୍ଟ ହେଉଛି, ଇଟ୍ ଇଜ୍ ୟୁଜ୍ ଟୁ ଏକ୍ସପ୍ରେସ୍ ଓବ୍ଲିଗେସନ୍। ଓବ୍ଲିଗେସନ୍ କାହାକୁ ଜିନିଷ ମାନିବା ସେନ୍ସ। ଓକେ, ୱି ମଷ୍ଟ ଷ୍ଟଡି ଫର୍ ଆୱାର ଅପକମିଂ ଫାଇନାଲ୍ ଏକ୍ଜାମ୍। ପରୀକ୍ଷା ପାଇଁ ପଢ଼ିବେନି କି? ଏତେ ମଷ୍ଟ ଲଗେଇବେ ନା, ଆଉ ଏଠି ଆଉ କିଛି ସୁଡ୍ ଫୁଡ୍ ଏସବୁ ଜିନିଷ ଲଗେଇବେନି। ୱି ମଷ୍ଟ ଷ୍ଟଡି, ଆପଣଙ୍କୁ ପଢ଼ିବା ନିହାତି ଦରକାର, କାରଣ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ ଆସୁଛି। ବୁଝିଗଲେ? ଏଇଟା କୌଣସି ଅପ୍ସନାଲ୍ ଜିନିଷ ନୁହଁ, ସିଏ ପଢ଼ି ନପାରେ ଭାଇ ଅଲଗା କଥା। ଓକେ, ଇଟ୍ ଇଜ୍ ୟୁଜ୍ ଟୁ ଏକ୍ସପ୍ରେସ୍ ନେସେସିଟି। ନେସେସିଟି ମାନେ ଦରକାର, 100% ଆପଣଙ୍କର ଅଛି। ୱି ମଷ୍ଟ ହାଭ୍ ଏ ମିନିମମ୍ ପାସ୍, 50% ପାସ୍ ଦରକାର ଆପଣଙ୍କର ଗୋଟେ ଜବ୍କୁ ଏଲିଜିବଲ୍ କରିବା ପାଇଁ। ଏଠି ମଷ୍ଟ କ'ଣ ପାଇଁ ଲାଗିଲା? ବିକଜ୍ ଆପଣଙ୍କୁ 50% ତ ନିହାତି ଦରକାର, ତା ମାନେ ନେସେସିଟି କଥା ବି ପଳେଇ ଆସିଲା। ଥାର୍ଡ କହୁଛି, ଏଠି ଅଲ୍ସୋ ୟୁଜ୍ ଟୁ ଏକ୍ସପ୍ରେସ୍ ସର୍ଟେନିଟି। ଓକେ, ଯେମିତି ଗଲା, ସି ମଷ୍ଟ ବି ଭେରି ଟାୟାର୍ଡ, ମାନେ ସେ ଟାୟାର୍ଡ ହେଇଯାଇଥିବ, ବିକଜ୍ ଅଲ୍ ଦ ହ୍ୟାପନିଂ ଆରାଉଣ୍ଡ ହର୍। ତ ସେ କ'ଣ ଟାୟାର୍ଡ ହେଇଥିବ, ବିକଜ୍ ବହୁତ ଜିନିଷ ତା ସାଇଡ଼୍ରେ ଘଟିଛି। ଓକେ, ଇଏ ବି ସର୍ଟେନିଟିକୁ ସେ ବୁଝିଥିଲା। ଇଟ୍ ଇଜ୍ ୟୁଜ୍ ଟୁ ହ୍ୱେନ୍ ୟୁ ସ୍ପିକ୍ ଏବାଉଟ୍ ଦ ରୁଲ୍ ରୁଲ୍ ଅର୍ ଲ। ଆପଣଙ୍କୁ ଯେମିତି କହିବି, ୟୁ ସୁଡ୍ ଓବେ ଦ କୋର୍ଟ ଲ, କୋର୍ଟ ରୁଲ୍, ଯାହା ବି ଆପଣ କୋର୍ଟ କହୁଛି, ତ ଡେଫିନେଟ୍ଲି ଆପଣ ତାକୁ ଫଲୋ କରିବା କଥା। ଯେମିତି ଆପଣ କହିବେ, ୟୁ ସୁଡ୍ ଓବେ ୟୁର ପ୍ୟାରେଣ୍ଟସ୍, ଆପଣ କହୁଛନ୍ତି, ୟୁ ମଷ୍ଟ ଓବେ ୟୁର ପ୍ୟାରେଣ୍ଟସ୍, ଦୁଇଟାକ ଭିତରୁ କୋର୍ଟ ଆପଣ ଲଗେଇବେ? ସୁଡ୍ ଲଗେଇ, ବିକଜ୍ ସେଇଟା ଆଡ଼ଭାଇସ୍ ସେନ୍ସରେ ପଳେଇଲା, ବୁଝିଗଲା? ବଟ୍ ଏଇଟା ଯେଉଁ କହୁଛି ରୁଲ୍ ଆଉ ଲ, ରୁଲ୍ ଆଉ ଲରେ ଯେଉଁ ଯେଉଁଟା ଥିବ, ଏଭ୍ରିୱାନ୍ ମଷ୍ଟ ଫଲୋ ଦ ଟ୍ରାଫିକ୍ ରୁଲ୍। ସମସ୍ତଙ୍କୁ ଫଲୋ କରିବା ପାଇଁ ପଡ଼ିବ କ'ଣ, ଟ୍ରାଫିକ୍ ରୁଲ୍, ସେଠି ଆପଣ ମଷ୍ଟ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ନା? ଏସବୁ ଜିନିଷ, ବେସିକ ଜିନିଷ ଆପଣ ଜାଣିଥିବା ନିହାତି ଦରକାର। ନେକ୍ସଟ ହେଉଛି, ନିଡ୍ ଆଉ ନିଡ୍ ନଟ୍। ନିଡ୍ ମାନେ ପଜିଟିଭ୍, ଆଉ ନିଡ୍ ନଟ୍ ତାର ନେଗେଟିଭ୍ କଥା ସେ କହିଲା। ନିଡ୍ ମାନେ ଏଇଟା କରିବା ଦରକାର, ନିଡ୍ ନଟ୍ ମାନେ ଏଇଟା କରିବା ଦରକାର ନାହିଁ। ବୁଝିଗଲେ ନା? ଏବେ ଟିକେ ସେଣ୍ଟେନ୍ସକୁ ବଢ଼ିଆ ବୁଝିବା ପାଇଁ ଟ୍ରାଏ କରିବା। ୱେ ନିଡ୍ ଇଜ୍ ୟୁଜ୍ ଟୁ ଇନ୍ ସିମ୍ପଲ୍ ସେନ୍ସ, ଓକେ, ଅଫ୍ ନେସେସିଟି, ଦରକାର ଥିଲେ ଆପଣ ନିଡ୍କୁ ୟୁଜ୍ କରିବେ, ଦରକାର ନଥିଲେ ଆପଣ ନିଡ୍ ନଟ୍କୁ ୟୁଜ୍ କରିବେ। ଇଟ୍ ଇଜ୍ ୟୁଜ୍ ଆନ୍ ଏ ଅର୍ଡିନାରୀ ଭର୍ବ, ଆଣ୍ଡ ଦାଟ୍ ଇଜ୍ ଦ ପ୍ରେଜେଣ୍ଟ ଟେନ୍ସରେ ଆପଣ ୟୁଜ୍ କରିପାରିବେ। ଥାର୍ଡ ପର୍ସନ୍ ପାଇଁ ସିଙ୍ଗୁଲାର୍, ଇଟ୍ ନିଡ୍ସ ହେଇଯାଏ। ଓକେ, ଆଣ୍ଡ ଇଟ୍ ଇନ୍ ଦ ପାଷ୍ଟ ଟେନ୍ସ, ନିଡେଡ୍ ବି ଆପଣଙ୍କର କରିପାରିବେ, ମାନେ ତା ଦେହରେ ଟେନ୍ସରେ ଆପଣ ଚେଞ୍ଜ କରିପାରିବେ। ଓକେ, ଇନ୍ ଦ ନେଗେଟିଭ୍ ସେଣ୍ଟେନ୍ସରେ କେବେ ବି ଚେଞ୍ଜ କରିବେନି। ଓକେ, ନଟ୍, ନେଭର୍, ନନ୍, ନେଗେଟିଭ୍ ସେଣ୍ଟେନ୍ସରେ ବାସ୍ ନିଡ୍ ଦରକାର ଏଇଟା, ନିଡ୍ ନଟ୍ ଦରକାର ଏଇଟା ନୁହଁ, ବାସ୍ ଏତିକି ମନେ ରଖନ୍ତୁ। ଆଇ ନିଡ୍ ଏ ପେନ୍, ମୋର ଗୋଟେ ପେନ୍ ଦରକାର ଅଛି, ଏ ନିଡ୍ଟା ମନେ ରଖିବେ। ଏଠି ଆପଣଙ୍କର ମୋଡ଼ାଲ୍ ଭର୍ ଭଳିଆ ବି କାମ କରେ। କ'ଣ କହିଲେ, ମୋଡ଼ାଲ୍ ଭର୍, ବୁଝିଗଲେ? ହି ନିଡ୍ସ ଏ ପେନ୍, ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ଆପଣ କହିବେ, ହି ନିଡ୍ ନଟ୍, କ'ଣ କହିଲେ, ହି ନିଡ୍ ନଟ୍ ଏ ପେନ୍, ନା ହି ନିଡ୍ସ ନଟ୍ ଏ ପେନ୍, ମନେ ରଖିବେ, ହି ନିଡ୍ ନଟ୍ ହୁଏ, ନିଡ୍ସ ନଟ୍ କେବେ ହୁଏନି। ହି ଦେଖିକି ଆପଣ କେବେ ନିଡ୍ସ ଏଇଟାକୁ କରିଦେବେନି, ଯେତେବେଳେ ନେଗେଟିଭ୍ ଆସିବ। ଯେମିତିକି ନେଗେଟିଭ୍ ଦେଖନ୍ତୁ, ସରି, ନେଗେଟିଭ୍ ଏଇଟା ନୁହଁ, ଏଇଟା ଦେଖନ୍ତୁ, ହି ନିଡ୍ସ ନଟ୍ କିଛି ନଥାଏ, ହି ନିଡ୍ ନଟ୍ ଗୋ ଦେୟାର। ବୁଝିଗଲେ? ପଜିଟିଭ୍ ସେଣ୍ଟେନ୍ସ ଆପଣ ନର୍ମାଲ୍ ଲଗେଇ ପାରିବେ। ନିଡ୍ ମାନେ କ'ଣ, ନେସେସିଟି, ଦରକାର ଥିଲା ଜାଗାରେ ଆପଣ କ'ଣ ଲଗେଇବେ, ନିଡ୍କୁ ଲଗେଇ ପାରିବେ। ଓକେ, ଆଇ, ୟୁ, ଆପଣ ରହିଲା ନିଡେଡ୍ ଏ ପେନ୍। ଓକେ, ଆଇ ଡୋଣ୍ଟ ନିଡ୍ ଏ ପେନ୍, ଏସବୁ ଜିନିଷ ଆପଣ ସେଣ୍ଟେନ୍ସ ସିମିଲାର ଟାଇପ୍ର ଅଛି, ଆପଣ ପଢ଼ିକି ଆରାମସେ ବୁଝିପାରିବେ। ନିଡ୍ ମାନେ କ'ଣ, ନେସେସିଟି, ଯେଉଁଠି ନିଡ୍ ଥିବ ନେସେସିଟିକୁ ବୁଝେଇବ, ଆଉ ନିଡ୍ ନଟ୍ ମାନେ ନେସେସିଟି ଦରକାର ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା ବୁଝିବା ପାଇଁ ଟ୍ରାଏ କରିବା। ଡେୟାର, ଡେୟାର ମାନେ କ'ଣ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଚ୍ୟାଲେଞ୍ଜ ଆପଣଙ୍କୁ ମିଳୁଛି, ଡେୟାର ତାକୁ ଆମେ କହିପାରିବା। ଦେଖନ୍ତୁ, ଡେୟାର ଡିନୋଟ୍ ଆପଣଙ୍କ କ'ଣ, ଚ୍ୟାଲେଞ୍ଜ। ୱେନ୍ ଡେୟାର ଇଜ୍ ୟୁଜ୍ ଇନ୍ ଦ ସେନ୍ସ ଅଫ୍ ଚ୍ୟାଲେଞ୍ଜ, ଓକେ, ୱି ୟୁଜ୍ ଆନ୍ ଅର୍ଡିନାରୀ ଭର୍ବ, ଓକେ, ଦ୍ୟାଟ୍ ଇଜ୍ ୟୁଜ୍ ଟୁ ଆକର୍ଡିଂ ଟୁ ଦ ନମ୍ବର୍ ପର୍ସନ୍ ଅନୁସାରେ ସେ ଆପଣଙ୍କ ନର୍ମାଲି ଟେନ୍ସରେ ଚେଞ୍ଜେସ୍ କରିବ। ଡେୟାର୍ ଡେୟାର୍ସ ବି ଆପଣଙ୍କର ହେଇପାରିବ, ଆଉ ଇନ୍ଫିନିଟିଭ୍ ଭର୍ବ ଯେମିତି ନର୍ମାଲି ସେ ଟୁ ନିଏ, କ'ଣ କହିଲେ, ଡେୟାର୍ ଟୁ ଗୋଟେ ଇନ୍ଫିନିଟିଭ୍ ଭର୍ବ ନିଏ, ବାସ୍ ଏଇଟା ଆପଣ ମନେ ରଖିଥାନ୍ତୁ। ଯେମିତି ହେଲା, ହି ଡେୟାର୍ସ ମି
ଟୁ କ୍ଲାଇମ୍ ଦ ପିକ୍, ତା ମାନେ ସେ ଆପଣଙ୍କୁ ଚ୍ୟାଲେଞ୍ଜ କଲା, ଯେଉଁଠି ଆପଣ ଚ୍ୟାଲେଞ୍ଜ ଆସିଯିବ ସେଠି ଆପଣ ଡେୟାର ୱାର୍ଡକୁ ୟୁଜ୍ କରିବେ। କ'ଣ କହିଲେ, ଯେଉଁଠି ଚ୍ୟାଲେଞ୍ଜ ଆପଣ ଯଦି କି ଚ୍ୟାଲେଞ୍ଜ କରୁଛି ସେ ଜାଗାରେ ଆପଣ ଡେୟାର ଲଗେଇ ପାରିବେ। ଯେମିତି ହେଲା ଆଇ ଡେୟାର ୟୁ ଟୁ କମ୍ପିଟ୍ ୱିଥ୍ ମି, ସେ ଆପଣ ଚ୍ୟାଲେଞ୍ଜ କଲା ମୋ ସହିତ କମ୍ପିଟ୍ କରିବା ପାଇଁ, ତ ଏଠି ଡେୟାର ଲଗେଇବା। ରିଜିନ୍ କ'ଣ, କାରଣ ସେ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ ସେନ୍ସରେ ଆପଣ ଯେଉଁ ମୋଡାଲ ଭର୍ବ ଅଛି ଡେୟାର ୟୁଜ୍ କରିପାରିବେ। ନେକ୍ସଟ ହେଉଛି ଦେ ଡେୟାର ମି ଟୁ ମୁଭ୍ ଦିସ୍ ଆପଣଙ୍କର ବୋଲ୍ଡର, ସେ ଯେଉଁ ବୋଲ୍ଡର ମାନେ ବଡ଼ ରକ୍ଟାକୁ ସେମାନେ ମୋତେ କ'ଣ କରୁଛନ୍ତି ମୁଭ୍ କରିବା ପାଇଁ କହୁଛନ୍ତି, ତା ମାନେ ସେ ଚ୍ୟାଲେଞ୍ଜ ଦେଲେ। ଚ୍ୟାଲେଞ୍ଜ ସେନ୍ସରେ ଆପଣ କ'ଣ ଏଇ ୱାର୍ଡ ୟୁଜ୍ କରିବେ, ଡେୟାରକୁ ୟୁଜ୍ କରିପାରିବେ। ଆଇ ଥିଙ୍କ ଛୋଟ ଛୋଟ ବେସିକ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇ ହିଁ ଚାଲିଥିବ। ନେକ୍ସଟ ଆଗକୁ ଯିବା, ଆଜିର ଲାଷ୍ଟ ଆମେ ଡିସ୍କସନ୍ କରିବା, ବିକଜ୍ ମୋଡ଼ାଲ ଭର୍ତ୍ତ ବହୁତ ଗୁଡ଼ିଏ ଅଛି, ତେଣୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ଡେପ୍ଥ ଭିତରେ ଆମେ ପଶିପାରିବା। ନେକ୍ସଟ ହେଉଛି କ'ଣ ୟୁଜ୍ ଟୁ, ୟୁଜ୍ ଟୁ ଏକ୍ଜାମ୍ରେ ଆଇ ଥିଙ୍କ ବହୁତ ଥର ଆସିଛି, ୟୁଜ୍ ଟୁ ହେଇଗଲା, ଉଡ୍ ହେଇଗଲା, ଏସବୁ ବହୁତ ଜିନିଷ ଆସେ। ମନେ ରଖିବେ ୟୁଜ୍ ଟୁ କ'ଣ କରେ, କ୍ୟାରିଜ୍ ଟୁ ସିନ୍ସ ଦାଟ ଆକ୍ସନ୍ ହୁଇଚ୍ ଇଜ୍ ଡନ୍ ଆଇ, ସେ କହୁଛି ଡନ୍ ଆଇଦର କଣ୍ଟିନ୍ୟୁଅସ୍ଲି ଅର୍ ହାବିଚୁଆଲି। କୌଣସି ଗୋଟେ ଜିନିଷ ଆପଣ ଯଦି ହ୍ୟାବିଟ୍ ଅଛି, ତ ଆପଣ ୟୁଜ୍ ଟୁ କହିପାରିବେ ଆଇ ୟୁଜ୍ ଟୁ ଡ୍ରିଙ୍କ୍ କଫି, ତାମାନେ ମୋର ସବୁବେଳେ ଗୋଟେ କଫି ପିଇବା ଗୋଟେ ଆଦତ ହେଇଗଲା। ଆଇ ୟୁଜ୍ ଟୁ ପ୍ଲେ କ୍ରିକେଟ୍, ତାମାନେ ମୋର ଖେଳିବା, ଗୋଟେ କ୍ରିକେଟ୍ ଖେଳିବା ଗୋଟେ ଆଦତ ବନିଯାଇଛି। ଓକେ, ତ ୟୁଜ୍ ଟୁ ଆପଣଙ୍କର ଲଗିପାରିବ କ'ଣ, ଆପଣ ଗୋଟେ ଆକ୍ଟିଭିଟି ଯେଉଁଟା ଆପଣ ରହୁଛି, ଯେଉଁଟା ଆପଣଙ୍କର କ'ଣ ରହୁଛି ହାବିଚୁଆଲ୍ ଆକ୍ଟିଭିଟି କହିପାରିବେ, କି କ'ଣ ଜିନିଷ ଗୋଟେ କଣ୍ଟିନ୍ୟୁଅସ୍ଲି ଚାଲିଛି ସେଠି ଆମେ ୟୁଜ୍ ଟୁ ୟୁଜ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ହେଉଛି କ'ଣ, ହି ୟୁଜ୍ ଟୁ ୱାର୍କ ଅନ୍ ଡେଲି ୱେଜେସ୍, ତା ମାନେ ସେ ଯେଉଁ ଆପଣଙ୍କର ୟୁଜ୍ ଟୁ ମାନେ କ'ଣ, ସେ ଯେଉଁ କଣ୍ଟିନ୍ୟୁଅସ୍ଲି ଯେଉଁ କାମ କରୁଛି କେଉଁଥିରେ ଡେଲି ୱେଜେସ୍ ଭଳିଆ ସେ କାମ କରୁଛି। ସେକେଣ୍ଡ ସେଣ୍ଟେନ୍ସ ପଢ଼ନ୍ତୁ, ହି ୟୁଜ୍ ଟୁ କ୍ୱାରେଲ୍ ଓକେ ୱିଥ୍ ହିଜ୍ ନେବର, ତା ମାନେ ସେ କ'ଣ ସବୁବେଳେ ଗୋଟେ ଝଗଡ଼ା କରିବା, ସବୁବେଳେ ତାର ଗୋଟେ କାମ ରହୁଛି କ'ଣ ନେବର ମାନଙ୍କ ସହିତ, ବୁଝିପାରୁଥିବେ। ୟୁଜ୍ ଟୁ କ'ଣ ପାଇଁ ଲାଗିଲା, ବିକଜ୍ ସେ ଆପଣ କ'ଣ କଣ୍ଟିନ୍ୟୁଅସ୍ କହିପାରିବେ, ନହେଲେ ହାବିଚୁଆଲ୍ ସେନ୍ସରେ ବି ଆପଣ ଲଗେଇ ପାରିବେ। ଓକେ, ହି ୟୁଜ୍ ଟୁ ପ୍ଲେ ଫୁଟବଲ୍ ଇନ୍ ହିଜ୍ ସ୍କୁଲ୍ ଡେଜ୍, ଓକେ, ସେ ୟୁଜ୍ ଟୁ ମାନେ କ'ଣ ପାଷ୍ଟରେ ସେତେବେଳେ ତାର ଗୋଟେ ହ୍ୟାବିଟ୍ ବନିଯାଇଥିଲା କ୍ରିକେଟ୍ ଖେଳିବା ପାଇଁ, ପାଷ୍ଟରେ ହ୍ୟାବିଟ୍ ଥିଲେ ବି ଆପଣ ୟୁଜ୍ ଟୁ ଲଗେଇ ପାରିବେ। କ'ଣ କହିଲେ, ପାଷ୍ଟରେ ଯଦି କୌଣସି ଜିନିଷ ଗୋଟେ ହ୍ୟାବିଟ୍ ଥିବ, ତ ସେଠି ବି ଆପଣ ୟୁଜ୍ ଟୁ ଆପଣ ଲଗେଇ ପାରିବେ। ଦେଖିପାରୁଥିବେ ଏ ଗୋଟେ ପାଷ୍ଟର ହ୍ୟାବିଟ୍କୁ ଆପଣ ବୁଝେଇ ପାରିଲା, ବୁଝିଗଲେ ନା, ସେତେବେଳେ ସେ ସବୁବେଳେ କଣ୍ଟିନ୍ୟୁଅସ୍ ସେ କ୍ରିକେଟ୍ ଖେଳିବା ତାର ଗୋଟେ ହ୍ୟାବିଟ୍ ବନାଇଥିଲା। ବାସ୍ ଏତିକି ମନେ ରଖନ୍ତୁ, ମୋଡ଼ାଲ ଭରପୁର ଯାହା ବି କରି ନେଇ, ଯେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ତାକୁ ଆହୁରି ସିମ୍ପ୍ଲିଫାଇ କରିବା, କେଉଁଠି କ'ଣ ଲାଗୁଛି ସେଠି ଆମେ ଅପ୍ସନ୍କୁ ଏଲିମିନେଟ୍ କରିବା, କ୍ୱେଶ୍ଚନ୍ର କନ୍ସେପ୍ଟ ବି ଆହୁରି ବୁଝିପାରିବା। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।